आइडेंटिटी कौन करिबो ना भगवान को जानिबो केमिति नो बाय आइडेंटिटी तांको सहित संयुक्त हबो तांको सहित मिसिबो तांको सहित मिलिजिबो तल्लीन तन्मय हे सारिला परे जो ज्ञान आरंभ आहरण करिबो सेही होचि योगिक तलित किंतु एठी कहउछंती इंटेलेक्ट प्रस्तुति करिबो कोन ऑर्डिनरीली आपनकर एटा होचि माइंड रो जिंस भितर जोटा वेल ट्रेंड सी कौन करिबो ना किछि योगिक नॉलेज दे पारिबो नि कि डिवाइन के विषय सब किछि आपनकर जानि दे कौन हबो इन द कोर्स ऑफ साधना इंटेलेक्ट हैज टू बी ट्रांसफॉर्म्ड इनटू द हायर माइंड व्हिच इटसेल्फ इज अ पैसेज टुवर्ड्स द ट्रू नॉलेज तेणु कौन कहले जो माइंड कथा कहले से कौ माइंड कथा कहते ऑर्डिनरी माइंड कथा कहते कारण तार परवर्ती अवस्था श्री अरविंद कहते हायर माइंड हायर माइंड कौन होने जानते चारिटा स्तर अच्छी जहाँ स्पिरिचुअल माइंड बोलकर कहते मन ठीक उपरे चारिटा जो स्तर अच्छी से चारिटा स्तर को आप स्पिरिचुअल माइंड बोली कहते से प्रथम माइंड टा हूँ कौन ना हायर माइंड जहाँ कथ बर्तमान श्री अरविंद आलोचना करुँचे कहते आपण मानक श्री अरविंद बुझौते कौन कहते इन द कोर्स अफ द साधना साधना कले कौन हम इंटेलेक्ट हाज टू बी ट्रांसफॉर्म्ड इनटू द हायर माइंड प्रथम कौन बुझा चेस्टा करूँ इंटेलेक्ट कौटू आसूची ना मनरु मनरु आसूची इंटेलेक्ट इंटेलेक्ट रूपांतरित हेले हायर माइंड को जीव जदि रूपांतरित न होइथिबो सब माइंड नल ऑर्डिनरी माइंड भितर पड़ी रहिबो ताहा को नहीं आम गर्व करूछु आम बहुत जानूचु आम बहुत इंटेलेक्चुअल किंतु श्री अरविंद कहते इन द प्रोसेस अफ साधना इन द कोर्स अफ साधना साधनार रास्तार गला पर साधना प्रणाली भितर गले गले कौन हम इंटेलेक्ट हाज टू बी ट्रांसफॉर्म्ड इंटेलेक्ट रूपांतरित हेले कौन हम ना हायर माइंड को आसीबो सेही हायर माइंड टा कौन होची ना पैसेज टुवर्ड्स द ट्रू नॉलेज स्पिरिचुअल माइंड जो चारिटा स्तर आपण माने जानिचंती मनर उपर स्पिरिचुअल माइंड चारिटा स्तर अछि प्रथमे उत्तल उपर जतले जाउचंती कोनटा होची ना गोटे होची हायर माइंड इलू माइंड इंटुइटिव माइंड ओवर माइंड यार स्तर उपर किए अच्छा यार स्तर उपर हो आपर सुपर माइंड तेणु इंटेलेक्ट ऑर्डिनरी माइंड को बिलंग करुच्ची इंटेलेक्ट इन द कोर्स अफ साधना मन रखु इन द कोर्स अफ साधना से कहते श्री अरविंद लेखा हूँ चेस्टा करेंगे ओरिजिनल पढ़ापी तेणु कौन कहे इन द कोर्स अफ ट्रांसफर्मेशन रूपा इन द कोर्स अफ आई एम सरी इन द कोर्स अफ साधना साधना जदि करुथिबे तारी मझे गले कौन साधना बलरे साधना मध्य सबु द्वारा कौन हम ना इंटेलेक्ट चेंज होकर ट्रांसफर्म हम ट्रांसफर्म होकर कौन हम ना गोटे हम आसब कौन ना नेक्स्ट हूँ हायर माइंड को हायर माइंड रेस कौन जोटा कि पैसेज कर जोटा कि हूँ बाट कुआड को ना टुवर्ड्स द ट्रू नॉलेज तेणु चिंता करूँ ये जिनस हो सारापर आम ट्रू नॉलेज को जाना किंतु इंटेलेक्ट जो मैंने धरिकी बस इंटेलेक्चुअल कहते बिलो सरफेस माइंड ऑर्डिनरी माइंड भितर रोचे कहते आम ज्ञान न करूँ तेणु तर कहते चेंज बोलिकी नुहे श्री अरविंद शब्द लगे ट्रांसफर्मेशन तार पूर्व संभावना अच्छी कौटि ना जदि साधना करेंगे ट्रांसफर्मेशन हम ट्रांसफर्मेशन हो सारापर हायर माइंड को जी से हायर माइंड कौटिक ना ट्रू नॉलेज आड़ को पैसेज सीए हायर माइंड संपूर्ण नुहे हायर माइंड धीरे धीरे स्टॉप इलू माइंड इंटुइटिव ओवर माइंड यही भाया हूँ ज्ञान पाई पैसेज तार परवर्त अवस्था श्री अरविंद पुनर्बार बुझेवा चेष्टा कर इट इज नो यूज अफ ट्राइंग टू डिसाइड द थिंग्स अफ द स्पिरीट बाय पावर एंड इन द लाइट अफ द इंटेलेक्ट जो भगवत जिनस गुडाक स्पिरिट रिन आत्मा जिनस गुडाक गोटे जिनस बुझापी ये भूल करे ना किए से कर ट्राइंग टू डिसाइड द थिंग्स बाय अफ द स्पिरिट स्पिरिट रिंगस गुडाक जिनस गुडाक आत्मार जिनस गुडाक स्थिर करेंगे ना डिसीजन देवे ना बाय द पावर एंड इन द लाइट अफ द इंटेलेक्ट इंटेलेक्ट रारा इंटेलेक्ट रलाक इंटेलेक्ट रुद्धि इंटेलेक्ट आर भितर जमा बुझे ना कि स्थिर करेंगे कि फाइनाल कनक्लूजन आसब ना करेंगे ना तेणु कौन हम द इंटेलेक्ट कैन ओनली रिजन एंड इनफर एंड इट्स रिजनिंग्स आर पार्शियल डिसीजन इंटेलेक्ट राम हो दुटा कौन हम ना रिजन कारण आनालीसीस आउ सेकेंड हूँ कौन इनफर ता भर मुंड खेल गोटे कौन गोटे कौन आनबो इनफर आउ कौन हम इट्स रिजनिंग सर पार्शियल जो कारण जो रिजनिंग गुडाक आसूची सी हूँ कौन ना अर्ध सत्य आंशिक पार्शियल एंड इट्स इनफरेन्सेस कौन जो दिटा जिनस कह गोटा रिजन गोटा हूँ इनफर जो इनफरेन्स आनिक दब सी हूँ कौन ना भिटिएटेड विथ एरर केवल भूल आउ किसी ना तेणु जदि रिजन भितर थी साधना नथिबो जदि आप इंटेलेक्चुअल बोलिक भाभी जदि नौ दुईटा जिनस आसब प्रथम हूँ कौन पार्शियल रिजनिंग
ରିଜିଂ ଟା ବାର ପାର୍ସିଆଲ ଆଉ ସେକେଣ୍ଡ ଟା ହଉଛି କଣ ପ୍ୟାକ୍ ୱିଥ୍ ଏରର, କେବଳ ଭୁଲ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ତା ପରବର୍ତ୍ତୀ କହୁଛନ୍ତି କଣ କରିବାକୁ ପଡିବ, ୱାନ୍ ହାଜ୍ ଟୁ ଆୱେକେନ୍ ଦ ଡିଭିନ, କଣ ହଉଛନ୍ତି ଡିଭିନେସନ୍ସ ଅଫ୍ ଦ ସୋଲ ଇନ୍ ଦ ସୋଲ, ଆତ୍ମା ଭିତରେ କଣ ହବ। ଆଜି ଗୋଟେ ଚମତ୍କାର ମେସେଜ ମଧ୍ୟ ମୁଁ ପଢ଼ୁଥିଲି ଦେଖୁଥିଲି, ତା ଦେହରେ କହୁଛନ୍ତି କଣ କରିବାକୁ ପଡିବ ନା ଭଗବାନଙ୍କୁ ବୁଝିବାକୁ ହେଲେ ଭଗବାନ ହବା ପାଇଁ ପଡିବ। ୱାନ୍ ୱାନ୍ ହାଜ୍ ଟୁ ବିକମ୍ ଦ ଡିଭାଇନ ଇନ୍ ଅର୍ଡର ଟୁ କଣ ହଉଛି ରିଅଲାଇଜ୍ ଦ ଡିଭାଇନ, ନୋ ଦ ଡିଭାଇନ। ତେଣୁ ଭଗବାନଙ୍କୁ ଜାଣିବାକୁ, ହୃଦୟଙ୍ଗମ କରିବାକୁ ହେଲେ ଭଗବାନ ହବା ପାଇଁ ହିଁ ପଡିବ। କିନ୍ତୁ ଆମେ କ'ଣ କରୁଛୁ ନା ଆମେ ସବୁ ଭଗବାନଙ୍କୁ ଜାଣିଛୁ କହିକି କିଛି ଭାଷଣ ଦେଇଦେଉଛୁ, ନହେଲେ ମନ୍ଦିରକୁ ଚାଲି ଦେଉଛୁ, ଭଗବାନ ଏଠି ଯେମିତି ଶୋଇଛନ୍ତି। ତେଣୁ ଏଇ ହେଉଛି ଜିନିଷ, ତାର ମାନେ କିଛି ଅଂଶ ନାହିଁ କି ତାର ଅର୍ଥ ନାହିଁ। ୱାନ୍ ହାଜ୍ ଟୁ ଆୱେକେନ୍ ଡିଭିନେସନ୍ସ, ତାର ଆୱେକେନ୍ ମାନେ କ'ଣ, ଶୋଇକିରି ରହିଛି ତାକୁ ଆପଣ ଜାଗ୍ରତ କରେଇବେ। ଆଉ ଏକ ହେଉଛି ଆସ୍ଲିପର ଅପୋଜିଟ୍ ଅବସ୍ଥା, କୋଉଠୁ ମୁଣ୍ଡ ଖଟେଇକିରି ବଜାରରୁ କିଣିବାର ନାହିଁ, କି ସାଧନା କରିବାକୁ ନାହିଁ, କିମ୍ବା ରିସ୍କ, କେବଳ ଶୋଇଛି ତାକୁ ଜାଗ୍ରତ କରେଇବେ। ୱାନ୍ ହାଜ୍ ଟୁ ଆୱେକ୍ ଇନ୍ ଦ ଡିଭିନେସନ୍ ଅଫ୍ ଇନ୍ ଦ ସୋଲ, କୋଉଠି ଡିଭିନେସନ୍କୁ ମୁଁ ଆୱେକ୍ କରେଇବି ନା ଆତ୍ମା ଭିତରେ, ଆଣ୍ଡ ଦ ସାଇକିକ୍ ବିଙ୍ଗ ଚୈତ୍ୟ ଭିତରେ, ଆଣ୍ଡ ୱେଟ୍ ଫର୍ ଏ ହାୟର୍ ନଲେଜ୍ ହୁଇଜ୍ କମ୍ସ ଫ୍ରମ୍ ଆବୋଭ, ୟାକୁ ଆୱେକ୍ କରେଇବେ ଏବଂ ଜାଗ୍ରତ ଉପରୁ ଡିସେଣ୍ଡ କରୁଥିବା ହାୟର ନଲେଜ୍କୁ କ'ଣ କରିବେ ନା ଅପେକ୍ଷା କରିବେ, ଯିଏକି ଡିସେଣ୍ଡ କରି ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଇଟ୍ ଇଜ୍ ନଟ୍ ସେଫ୍ ଟୁ ଲିସିନ୍ ଟୁ ଅର୍ ବି ଇନ୍ଫ୍ଲୁଏନ୍ସଡ୍ ବାଇ ଦ ମେଣ୍ଟାଲ ଅଫ୍ ଅଦର ସାଧକସ୍, ଏ ଯାହା କହିଛନ୍ତି ନ୍ୟାଚୁରାଲି ଆମକୁ ମାନେ ବହୁତ କଷ୍ଟ ଲାଗିବ କିନ୍ତୁ ଶୁଣିବାକୁ ପଡ଼ିବ। ମୁଁ କିଛି କହୁନି, ଆପଣଙ୍କ ହାତରେ ବହି ଅଛି, ୟାକୁ ଆପଣ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ତା ଭିତରୁ ପାଇଥିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ଇଟ୍ ଇଜ୍ ନଟ୍ ସେଫ୍ ଟୁ ଲିସିନ୍ ଟୁ ଅର୍ ବି ଇନ୍ଫ୍ଲୁଏନ୍ସଡ୍ ବାଇ ଦ ମେଣ୍ଟାଲ ଅଫ୍ ଦ ଅଦର ସାଧକସ୍। ଆମେ କ'ଣ କରୁ ଜାଣିଛନ୍ତି, ଭାରି କଷ୍ଟ ଲାଗିବ ଏ ଶବ୍ଦ ଶୁଣିସାରିଲା ପରେ ଆପଣଙ୍କୁ ମାନେ ଅନ୍ତତଃ ବୁଝିଯିବା କଥା। ବାରମ୍ବାର ପ୍ରଥମେ ମୋର ମନେ କରୁଛି ଅନେକ ଦଶନ୍ଧି ପୂର୍ବରୁ ମଧ୍ୟ ସେଇ ପ୍ରଥମ କଥା କହୁଛି, ଆଜି ମଧ୍ୟ କହୁଛି, ମଝିରେ ମଧ୍ୟ କହୁଛନ୍ତି, ଆପଣଙ୍କ ମାଇଁ ଦୁଇ ଜଣ ସତ୍ୟ ହେଉଛନ୍ତି ମା ଶ୍ରୀ ଅରବିନ୍ଦ, ତାର ତୃତୀୟ ସତ୍ୟ ହେଉଛି ଶ୍ରୀ ଅରବିନ୍ଦ ମାଙ୍କର ଅରିଜିନାଲ ରାଇଟିଂ, ତାକୁ ଛାଡ଼ିଲେ ଅନ୍ୟ କିଛି ଜିନିଷ ସତ୍ୟ ନାହିଁ। ତାକୁ ଛାଡ଼ି ଦେଇକରି ଆପଣ କ'ଣ କରନ୍ତି ନା ଇଏ ଯୋଉ ଭାଷଣ ଦେଉଛନ୍ତି ସୁଭାଷ ଭାଇ, ଇଏ ହେଉଛନ୍ତି ଦେବତାଙ୍କର ଅଂଶ, ଜମା ଜାଗୁ ଯାଇପାରିବେନି, ହମ୍ ତ ଡୁବେ ହୁଏ ହେ ସନମ ତୁଝେ ବି ସାଥ ମେଲେ କେ ଡୁବେଙ୍ଗେ, ମୁଁ ତ ଡୁବି ସାରିଛି, ମୋ ପଛରେ ଯିଏ ଯାଉଛ ତାର ସାଙ୍ଗେ, ମୁଁ ଆଉ ଏକୁଟିଆ କାହିଁକି ଡୁବିବି, ସାଙ୍ଗ ହେଇକିରି ଡୁବିବା ତାକୁ। ତେଣୁ ତିନିଟା ଯଦି ଜିନିଷ ସତ୍ୟ ଆପଣଙ୍କ ଆଗରେ, ଆମ ଆଗରେ, ସମସ୍ତଙ୍କ ଆଗରେ, ପ୍ରଥମ ସତ୍ୟ ଶ୍ରୀ ଅରବିନ୍ଦ, ଦ୍ୱିତୀୟ ସତ୍ୟ ହେଉଛନ୍ତି ମା ଯିଏକି ଏକା ଅଲଗା କେହି ନୁହଁ, ତୃତୀୟ ସତ୍ୟ ହେଉଛି ସେମାନଙ୍କର ଅରିଜିନାଲ ଇଂରାଜୀ ଯାହା ଲେଖିଛନ୍ତି ସେଇଟା ହେଉଛି ସତ୍ୟ। ତାକୁ ଛାଡ଼ିଲେ କହିବେ ନା ଇଏ ଦାଦା ସିଏ ବାବା ସିଏ ଇଏ ସିଏ ମହାରାଜ, କିଛି ଏକୁ ନାହିଁ, କେବଳ ମା ଶ୍ରୀ ଅରବିନ୍ଦ। ଆପଣ ଭାବିବେନି ଯେ ଶ୍ରୀ ଅରବିନ୍ଦ ଏମାନେ ସବୁ ଆସିକରି ପହଞ୍ଚିଛନ୍ତି, ଆଞ୍ଜେଲ କ'ଣ ସବୁ ବିରାଟ ବିରାଟ ସାଧକ ଭଗବାନଙ୍କର, ଇଏ ଯୋଉଦିନ ଭାବିଲେ ସେଇଦିନ ଡୁବିଲେ। କାରଣ ଆପଣ ମୋତେ ଖରାପ ଭାବନ୍ତୁ, ପୂଜା ନ କରନ୍ତୁ, ଧନ୍ୟବାଦ ନ ଦିଅନ୍ତୁ, ମୋର କିଛି ଫରକ ପଡ଼ୁନି, ଯାହା ଲେଖିଛନ୍ତି ଶୁଣନ୍ତୁ, ଆପଣଙ୍କ ହାତରେ ବହି ଅଛି। କ'ଣ ଲେଖୁଛନ୍ତି, ଇଟ୍ ଇଜ୍ ନଟ୍ ସେଫ୍ ଟୁ ଲିସିନ୍ ଟୁ, ଜମା ନିରାପଦ ନୁହେଁ ଶୁଣିବାକୁ, ଅର୍ ବି ଇନ୍ଫ୍ଲୁଏନ୍ସଡ୍ ତାଙ୍କ ଦ୍ୱାରା ପ୍ରଭାବିତ ହେବା, ବାଇ ଦ ମେଣ୍ଟାଲ ଅଫ୍ ଅଦର ସାଧକ, ଅନ୍ୟ ସାଧକମାନଙ୍କର ମାନସିକତା ଦ୍ୱାରା ତାଙ୍କର ଚିନ୍ତାଧାରା ଯଦି ଇନ୍ଫ୍ଲୁଏନ୍ସଡ୍ ହେଉଛନ୍ତି କିମ୍ବା ତାଙ୍କୁ ଶୁଣୁଛନ୍ତି, କେବେ ନିରାପଦ ନୁହଁ। ତେଣୁ ବାହାରୁ ମା ଶ୍ରୀ ଅରବିନ୍ଦକୁ ଡାକନ୍ତୁ, ସମର୍ପିତ ହୁଅନ୍ତୁ, ସିଏ ହିଁ ନେଇକରି ଯିବେ, ନହେଲେ ଆମ ସାଙ୍ଗରେ ଗଲେ ମୁଁ ତ ନିଜେ ଯାଇପାରୁନି, ବୁଡ଼ିବି କ'ଣ, ତାପରେ ମୁଁ ତ ନିଜେ ବୁଡ଼ି ଯାଇଛି, ଆପଣଙ୍କୁ କେମିତି ଉଦ୍ଧାର କରିବି। ଦ ୟୋଗା ଏମ୍ସ ଆଟ୍ ୟୁନିଅନ୍ ୱିଥ୍ ଦ ଡିଭାଇନ୍, ହୁଇଚ୍ ୱିଲ୍ ବ୍ରିଙ୍ଗ୍ ଏ ସ୍ପିରିଚୁଆଲ୍ ୱାନ୍ନେସ୍ ୱିଥ୍ ଅଦର ସାଧକସ୍। ଦୁଇଟା ଶବ୍ଦ, ଦୁଇଟା ଫ୍ରେଜ୍ ଆପଣଙ୍କୁ କହିଛି, ନଲେଜ୍ ବାଇ ଆଇଡେଣ୍ଟିଟି, ନୋ ବାଇ ଆଇଡେଣ୍ଟିଟି। ନଲେଜ୍ଟା କେମିତି କ'ଣ ଆସିକରି ପହଞ୍ଚିବ ନା, ଯୋଉଟାକୁ ଦେଖୁଛନ୍ତି ଆଇଡେଣ୍ଟିଟି ହେଇକରି ଯୋଉ ନଲେଜ୍ଟା ବାହାରିଛି, ମୁଁ ଯୋଉଟା ଭାବିଛି ମନକିରି ଗୋଟା ଆସ୍ୟୁମ୍ କରି ଦେଖିଛି ସେଟା କେବେ ନୁହଁ। ନୋ ବାଇ ଆଇଡେଣ୍ଟିଟି, ନିଜେ ଯିବେ ତାଙ୍କ ସହିତ ତଲ୍ଲୀନ ତନ୍ମୟ ମିଶିଯିବେ, ୟୁନିଟ ଆଇଡେଣ୍ଟିଫାଏଡ୍ ହେଇଯିବେ, ତାପରେ ଯୋଉ ଜାଣିବେ ତାହା ହିଁ ହେଉଛି ସତ୍ୟ। ଏଠୁ ଏଠି କହୁଛନ୍ତି ଦ ୟୋଗା ୟମ୍ସ ଆଟ୍, ଏ ଯୋଗର ଲକ୍ଷ୍ୟ କରେ କ'ଣ ନା, ୟୁନିଅନ୍ ୱିଥ୍ ଦ ଡିଭାଇନ୍, ସେଇ ଯୋଗର ସଂଜ୍ଞା ହେଉଛି ୟୁନିଅନ୍ ୱିଥ୍ ଦ ଡିଭାଇନ୍। ତେଣୁ ୟୁନିଅନ୍ ଠିକ ଆଉ କ'ଣ ନା, ୱିଥ୍ ଦ ଡିଭାଇନ୍, ଡିଭାଇନ୍ କି ଆମେ କେମିତି କ'ଣ ଜାଣିବୁ, ଆମେ ତ ଜାଣିନୁ ବୋଲିକିରି ଆଜିକାଲି ସବୁ ହ୍ୟୁମାନ୍ ଡିଭିନ୍ ଯାହାକୁ, ଯୋଉମାନେ ସବୁ ବର୍ତ୍ତମାନ ଅଧିକାଂଶ ଜେଲ୍ରେ ଅଛନ୍ତି, କିଏ କୋଉଠି କାହାକୁ ମାରିଦେଲେ, ଏଇଭଳିଆ ସବୁ ହେଉଛି। ତେଣୁ ଡିଭାଇନ୍କୁ ତ ଆମେ ଜାଣିବାକୁ ପଡିବ। ତାପରେ ୟୁନିଅନ୍ର ସଂଜ୍ଞା କ'ଣ, ୟୁନିଅନ୍ ମାନେ କହିଦେଲେ ଯୋଗ ହେଇଛି, ଆମେ କହିଦେଲା ମାନେ କ'ଣ ଯୋଗ ହେଇଗଲା, ୟୁନିଅନ୍ ଯେମିତି କହିଲା ତେରା ହାତ ନେ ଛୁଆଁ ମେରା ହାତ ନେ ମୁଜେ କାହା ଛୁଆଁ, ତୋ ଆଖି ଦେଖିଲା ମୋ ଆଖି ଦେଖିଲା, ଅନାଅନିରୁ 2 ସେକେଣ୍ଡରେ ପଳେଇଲୁ, ଆକୁ କ'ଣ ତମେ ୟୁନିଅନ୍ କହିଲ। ତେଣୁ ଇଏ ହେଉଛି, ଆକୁ ଯିଏ କରେଇବ ସିଏ ହେଉଛି ଆପଣଙ୍କ ଭିତରେ ଅଛି। ଶ୍ରୀଅରବିନ୍ଦ କହୁଛନ୍ତି ତାକୁ କ'ଣ କହିଲେ, ଦ ୟୋଗା ଏମ୍ସ ଆଟ୍ ୟୁନିଅନ୍ ୱିଥ୍ ଦ ଡିଭାଇନ୍, ହୁଇଚ୍ ୱିଲ୍ ବ୍ରିଙ୍ଗ୍ ଏ ସ୍ପିରିଚୁଆଲ୍ ୱାନ୍ନେସ୍ ୱିଥ୍ ଅଦର ସାଧକସ୍। ସ୍ପିରିଚୁଆଲ୍ ୟୁନିଅନ୍ ୱିଥ୍ ଦ ଅଦର ସାଧକସ୍ ଆସିବ କୋଉଠୁ ନା, ୟୁନିଅନ୍ ୱିଥ୍ ଦ ଡିଭାଇନ୍ସ,
ୟୁନିଅନ୍ ୱିଥ୍ ଦ ଡିଭାଇନ୍ ସହିତ ହେଇସାରିଲା ପରେ, ତାଙ୍କ ସହିତ ଯେଉଁ ସଂଯୁକ୍ତତା ଆସିସାରିଲା ପରେ କ'ଣ ହେବ, ଗୋଟେ ସ୍ପିରିଚୁଆଲ୍ ୱାନ୍ନେସ୍ ୱିଥ୍ ଅଦର୍ସ ଆଦର୍ ଆସିବ। କିନ୍ତୁ ଆମେ ଡିଭାଇନ୍କୁ ଭୁଲି ଯାଇଛୁ, ୟୁନିଅନ୍କୁ ଭୁଲି ଯାଇକରି ଆମେ କ'ଣ କରୁଛୁ, ଆମରି ଭିତରେ ଆମେ ଆଉ ଗୋଟେ ଗ୍ରୁପ୍ ତିଆରି କରିକି ଭେଟାଭେଟି ହେଉଛୁ। ବଟ୍ ଦ ୱାନ୍ନେସ୍ ଇନ୍ ଦ ଡିଭାଇନ୍ ଇନ୍ ଦ ଟ୍ରୁଥ୍, ନଟ୍ ଦ ଇଗ୍ନୋରାନ୍ସ ଅଫ୍ ଦ ମାଇଣ୍ଡ ଅର୍ ଦ ଭାଇଟାଲ। ତେଣୁ ଏଇ ଯେଉଁ ୟୁନିଅନ୍ କହୁଛନ୍ତି, ବଟ୍ ଏ ୱାନ୍ନେସ୍ ଇନ୍ ଦ ଡିଭାଇନ୍, ଭଗବାନଙ୍କ ଭିତରେ ଯୋଉ ୱାନ୍ନେସ୍ ଆସୁଛନ୍ତି, ଇନ୍ ଦ ଟ୍ରୁଥ୍, ସତ୍ୟ ଭିତରେ, ଇଜ୍ ନଟ୍ ଦ ଇଗ୍ନୋରାନ୍ସ ଅଫ୍ ଦ ମାଇଣ୍ଡ ଅର୍ ଇନ୍ ଦ ଭାଇଟାଲ। ସେତେବେଳେ ଯେତେବେଳେ ୟା ଭିତରେ ବାହାରିଯିବେ, ଡିଭାଇନ୍ଙ୍କ ସହିତ ସଂଯୁକ୍ତ ହେଇଯିବେ, ତାଙ୍କ ସହିତ ତଲ୍ଲୀନ ତନ୍ମୟ ହେଇକି ଯଦି ଯୋଗ କରିବେ, ସେତେବେଳେ କ'ଣ ହେବ, ଇଗ୍ନୋରାନ୍ସ ଅଫ୍ ଦ ମାଇଣ୍ଡ ଆଣ୍ଡ ଭାଇଟାଲ, ମନର ପ୍ରାଣର ଇଗ୍ନୋରାନ୍ସ, ସେଠି କେବେ ସ୍ଥାନ ନଥିବ, ସେ କେବେ ଆଦୌ ତାଙ୍କର ସ୍ଥାନ ହିଁ ନାହିଁ, ସେ ଆସିବେ କୋଉଠୁ। ଯେପର୍ଯ୍ୟନ୍ତ ଆମେ କ'ଣ କରିଛୁ ନା, ଆମରି ଭିତରେ ରହିଛୁ, ମାଇଣ୍ଡ ଭାଇଟାଲ ଭିତରେ ରହୁଛୁ, ତୁ ତ ମିତୁରୀ ମୁଁ ତ ମିତୁରୀ, ହେଷ ଗାଈ ପାଇଁ ଧରିବା, ତେଣୁ ଆମେ ଆରି ଭିତରେ ଯେପର୍ଯ୍ୟନ୍ତ ରହିଛନ୍ତି, ସେପର୍ଯ୍ୟନ୍ତ ଆମର ସମସ୍ୟା ହେଉଛି କ'ଣ ନା, ଆମେ ଆଗକୁ ଯାଇପାରୁଛୁ ନା ଆପଣ ପଛକୁ ଯାଇପାରୁଛନ୍ତି। ତେଣୁ ତୁ ତାକୁ ଛାଡ଼ି ଦେଇକରି ଗୋଟିଏ ଜିନିଷ ମନେ ରଖିବେ, ଯୋଗର ସଂଜ୍ଞା ହେଉଛି ୟୁନିଅନ୍ ୱିଥ୍ ଦ ଡିଭାଇନ୍, ୟୁନିଅନ୍ ୱିଥ୍ ଦ ଟ୍ରୁଥ୍। ତା ସହିତ ୟୁନିଅନ୍ ଆସିଗଲା ପରେ ନଲେଜ୍ ବାଇ ଆଇଡେଣ୍ଟିଟି, ନୋ ବାଇ ଆଇଡେଣ୍ଟିଟି ହେଇସାରିଲା ପରେ, ତାପରେ ଗୋଟେ ସ୍ପିରିଚୁଆଲ୍ ୟୁନିଅନ୍ ୱିଥ୍ ଦ ସାଧକ ଆସିବ। ଆମେ ସେ ଉପରୁ ତଳକୁ ନ ଯାଇକି କ'ଣ କରୁଛୁ ନା, ତଳୁ ଉପରକୁ ଯିବାକୁ ଚେଷ୍ଟା କରୁଛୁ, ତାପରେ ଆଉ ଯାଉନୁ। କ'ଣ କରିବା ନା, ମୁଁ ଇଏ ଭାଇ ଭଲ ଜାଣିଛନ୍ତି, ସିଏ ଭାଇ ବିରାଟ ସାଧକ, ସିଏ ଅତି ମାନସର ଅବତାର ଆସିକରି ପହଞ୍ଚିଛନ୍ତି, ସବୁ ଯାକ ଚାକିରି ଫାକିରି ଛାଡ଼ିଦେଇ ବାହା ନ ହିଁ ଘର ଦ୍ୱାରା ଛାଡ଼ିକରି ଗାଡ଼ି ଚାଲି ତୋରି ବୁଲୁଛନ୍ତି, ସେ ବିରାଟ ସାଧକ, ତେଣୁ ତାରି ପଛରେ ଗୋଡ଼େଇବା। ତେଣୁ ତା ଦ୍ୱାରା କୌଣସି, ସିଏ ତ ଯାଇଛନ୍ତି ବରବାଦ ହେଇଛନ୍ତି, ମୁଁ ବି ଯାହା ଯାଉଥିଲି, ମୁଁ ପରା ଆଉ କୋଉଠି ଅଛି, ଫୁଟିବ ମୂଳରୁ ତ ଶିର ନାସ୍ତି, ଶିରପଡ଼ା ଆସିବ କୋଉଠୁ, ତେଣୁ ରହିଗଲୁ ଆଉ କ'ଣ ଅଛି। ତାପରେ କହୁଛନ୍ତି, ଇଟ୍ ଇଜ୍ ନଟ୍ ବାଇ ଇଣ୍ଟେଲେକ୍ଟ ଦ୍ୟାଟ୍ ୱାନ୍ କ୍ୟାନ୍ ପ୍ରୋଗ୍ରେସ୍ ଇନ୍ ଦ ଯୋଗା। ଯୋଗର ଯଦି ସାଧନା କରିବାକୁ ଚାହୁଁଛନ୍ତି, କାରଣ ସେଟା ଶ୍ରୀ ଅରବିନ୍ଦ ପ୍ରଥମ ଲାଇନ୍ରେ ସେଇଥିପାଇଁ ଆପଣଙ୍କର କହିଛନ୍ତି, ଇଟ୍ ବିଲଙ୍ଗ୍ସ ଟୁ ଦ ଇଗ୍ନୋରାନ୍ସ। ତେଣୁ ଇଟ୍ ଇଜ୍ ନଟ୍ ବାଇ ଇଣ୍ଟେଲେକ୍ଟ ଦ୍ୟାଟ୍ ୱାନ୍ କ୍ୟାନ୍ ପ୍ରୋଗ୍ରେସ୍ ଇନ୍ ଯୋଗ। ଇଣ୍ଟେଲେକ୍ଟକୁ ନେଇକରି ଯଦି ଯାଉଛନ୍ତି, ଜମା ସାଧନାରେ ପ୍ରୋଗ୍ରେସ୍ ହେବ ନାହିଁ, ଯୋଗରେ ପ୍ରୋଗ୍ରେସ୍ ହେବ ନାହିଁ। ବଟ୍ ବାଇ ଦ ସାଇକିକ୍ ଆଣ୍ଡ ଦ ସ୍ପିରିଚୁଆଲ ରିସେପ୍ଟିଭିଟି, ଚୈତିକ ଏବଂ ଆଧ୍ୟାତ୍ମିକ ଗ୍ରହଣଶୀଳତା ଦ୍ୱାରା ହିଁ କେବଳ ଯୋଗ ହେବ। ବାଇ, ମନେ ରଖନ୍ତୁ, ଯେତିକି ହେଉ ଆମେ ଦ୍ୱିଧାଡ଼ି ବରଂ ପଢ଼ିବା, ତାକୁ ବୁଝିକି ଯିବା କ'ଣ ଅଛି, କୁଆଡ଼େ କୁଆଡ଼େ ପଳାଉଛି। ଇଟ୍ ଇଜ୍ ନଟ୍ ବାଇ ଇଣ୍ଟେଲେକ୍ଟ ଦ୍ୟାଟ୍ ୱାନ୍ କ୍ୟାନ୍ ପ୍ରୋଗ୍ରେସ୍ ଇନ୍ ଦ ଯୋଗ। ଯୋଗରେ ଇଣ୍ଟେଲେକ୍ଟ ଦ୍ୱାରା କେହି ଜଣେ ପ୍ରୋଗ୍ରେସ୍ କରିପାରିବ ନାହିଁ। ତାହେଲେ କେମିତି ପ୍ରୋଗ୍ରେସ୍ କରିବା, ତାର ପରେ ତ ନ୍ୟାଚୁରାଲି, ତା ପରବର୍ତ୍ତୀ ଅବସ୍ଥା ଲାଇନ୍ ହେଉଛି, ବାଇ ସାଇକିକ୍ ଆଣ୍ଡ ସ୍ପିରିଚୁଆଲ ରିସେପ୍ଟିଭିଟି, ଚୈତିକ ଏବଂ ଆଧ୍ୟାତ୍ମିକ ଗ୍ରହଣଶୀଳତାରୁ ଏଇ ଜିନିଷ ଆସିବ। ଆଜ୍ ଫର୍ ନଲେଜ୍ ଆଣ୍ଡ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ, ଇଟ୍ ଗ୍ରୋଜ୍ ଇନ୍ ସାଧନା ବାଇ ଗ୍ରୋଥ୍ ଅଫ୍ ଦ ଇଣ୍ଟୁଇସନ୍, ନଟ୍ ବାଇ ଦ ଫିଜିକାଲ ଇଣ୍ଟେଲେକ୍ଟ। ସେଇଥିପାଇଁ ଆପଣଙ୍କୁ ବାରମ୍ବାର, ଆଜି ଆପଣମାନେ ଯେଉଁମାନେ ବସିଛନ୍ତି, ବହୁତ ମୁଁ ଜାଣିଛି, ବହୁତ ଆପଣଙ୍କ ସାଙ୍ଗରେ ମିଶିଛି, କେବଳ ଗୋଟିଏ ଜିନିଷ ଆପଣଙ୍କୁ ଗୋଟିଏ ଜିନିଷ କହେ, ଓରିଜିନାଲ ଲିଟରେଚର ପଢ଼ନ୍ତୁ, ଜମା ରେଫରେନ୍ସ ଟିକେ ପଢ଼ନ୍ତୁ ନାହିଁ, କିମ୍ବା କୌଣସି ଓଡ଼ିଆ ଯାହା ପାରୁଛନ୍ତି, ଠିକ୍ ଅଛି, ଇନିସିଆଲି ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଶ୍ରୀ ଅରବିନ୍ଦ ଦେଖନ୍ତୁ କ'ଣ କହୁଛନ୍ତି। ପ୍ରଥମେ କହିଲେ, ନଟ୍ ବାଇ ଇଣ୍ଟେଲେକ୍ଟ ୱାନ୍ କ୍ୟାନ୍ ପ୍ରୋଗ୍ରେସ୍ ଇନ୍ ୟୋଗ, ଇଣ୍ଟେଲେକ୍ଟକୁ ନେଇ ପ୍ରୋଗ୍ରେସ୍ କରିପାରିବ ନାହିଁ ଯୋଗରେ। ତାହେଲେ କେମିତି କ'ଣ, ବାଇ ସାଇକିକ୍ ଆଣ୍ଡ ସ୍ପିରିଚୁଆଲ ରିସେପ୍ଟିଭିଟି। ତାପରେ କହୁଛନ୍ତି, ଆଜ୍ ଫର୍ ନଲେଜ୍ ଆଣ୍ଡ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ, ଯଦି ଆପଣ ଭାବୁଛନ୍ତି ଟ୍ରୁ ନଲେଜ୍ କେମିତି ଆସିବ, ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ କେମିତି ଆସିବ, ଇଟ୍ ଗ୍ରୋଜ୍ ଇନ୍ ସାଧନା ବାଇ ଗ୍ରୋଥ୍ ଅଫ୍ ଦ ଇଣ୍ଟୁଇସନ୍। ଇଣ୍ଟୁଇସନ୍ ର ଗ୍ରୋଥ୍ ଉପରେ ଟ୍ରୁ ନଲେଜ୍ ଆଉ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ଆସିବ, ଯେତେବେଳେ ଇଣ୍ଟୁଇସନ୍ ର ଗ୍ରୋଥ୍ ହେବ, ନଟ୍ ବାଇ ଦ ଫିଜିକାଲ ଇଣ୍ଟେଲେକ୍ଟ। ପଢ଼ିଦେବି, ବୁଝିଦେବି, ଭାଷଣ ଦେବି, ମୁଁ ଭାବୁଛି ବୋଧେ ମୋର ଯୋଗ ହେଇଗଲା, ଏସବୁ ଜିନିଷ ଭୁଲି ଯାଆନ୍ତୁ। ଇଣ୍ଟୁଇଟିଭଲି ପ୍ରୋଗ୍ରେସ୍ କଲେ, ତାର ପ୍ରୋଗ୍ରେସ୍ ହେଲେ, ଆପଣ ଟ୍ରୁ ନଲେଜ୍ ଆଉ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ପାଇବା ଆରମ୍ଭ କରିବେ। ଦ୍ୟାଟ୍ ଇଜ୍ ନଟ୍ ଏନଫ୍, ଇଏ ହେଉଛି ଜଷ୍ଟ ବେସ୍, ଆରମ୍ଭ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଇଣ୍ଟେଲେକ୍ଟ କ୍ୟାନ୍ ବି ଏ ଗ୍ରେଟ୍ କ୍ୟାନ୍ ବି ଆଜ୍ ଗ୍ରେଟ୍ ଆନ୍ ଅବଷ୍ଟାକଲ୍ ଆଜ୍ ଭାଇଟାଲ୍, ହ୍ୱେନ୍ ଇଟ୍ ଚୁଜେସ୍ ଟୁ ପ୍ରେଫର୍ ଇଟ୍ସ ଓନ୍ କନଷ୍ଟ୍ରକ୍ସନ୍ସ ଟୁ ଦ ଟ୍ରୁଥ୍। ସିଏ ହିଁ ଆପଣଙ୍କୁ ବାଟରେ ବନ୍ଦ କରିଦେବ, ମୂଳରୁ ତ ମାନେ ଫୁଲ ତ ଖୋଲିବନି ଆଉ, ସେ ସୂର୍ଯ୍ୟ ପାଇଁ ନିବେଦିତ ହେବ, କିମ୍ବା ଅନ୍ୟ କେଉଁ ଦେବତାକୁ ଯିବ, କିମ୍ବା ଆପଣଙ୍କ ଡ୍ରଇଂ ରୁମ୍ରେ ଶୋଭା ପାଇବ, କିମ୍ବା ଆପଣ ତାକୁ ପକେଟରେ ପୁରେଇକରି ବୁଲିବେ, ସେଟା ତ ପର ମୂଳରୁ ତ ନାହିଁ, ତାକୁ ନେଇକରି ବଞ୍ଚେଇବେ କେମିତି, ଶ୍ରୀ ଅରବିନ୍ଦ କହୁଛନ୍ତି। ଦ ଇଣ୍ଟେଲେକ୍ଟ କ୍ୟାନ୍ ବି ଆଜ୍ ଗ୍ରେଟ୍ ଆନ୍ ଅବଷ୍ଟାକଲ୍ ଆଜ୍ ଦ ଭାଇଟାଲ୍, ପ୍ରାଣିକତା ଭାଇଟାଲ୍ ଯେଉଁଭଳିଆ ଅବଷ୍ଟାକଲ୍ ତିଆରି କଲେ, ଇଣ୍ଟେଲେକ୍ଟ ମଧ୍ୟ ସେଇଭଳିଆ ଅବଷ୍ଟାକଲ୍ ତିଆରି କରେ, କାରଣ ଇଣ୍ଟେଲେକ୍ଟ ହେଉଛି ମେଣ୍ଟାଲ ଫେନୋମିନନ୍, ଭାଇଟାଲ ହେଉଛି ସେପଟେ, ତେଣୁ ଭାଇଟାଲ ଆପଣଙ୍କୁ ଯେମିତି ଅବଷ୍ଟ୍ରକ୍ସନ୍, ଯେମିତି ରେଜିଷ୍ଟାନ୍ସ କରି ତିଆରି ଆଣିଥୁଏ, ଠିକ୍ ସେଇଭଳି ଅବସ୍ଥା ଭିତରେ ଆପଣ କ'ଣ କରୁଛନ୍ତି ନା, ଇଏ ମଧ୍ୟ ଆପଣଙ୍କୁ ସେଇ ଜିନିଷ ଭିତରେ ଆଣିକରି ପହଞ୍ଚୁଛନ୍ତି। ତେଣୁ ତାକୁ କହୁଛନ୍ତି କ'ଣ ନା, ଇଣ୍ଟେଲେକ୍ଟ ଇଜ୍ କ୍ୟାନ୍ ବି ଆଜ୍ ଗ୍ରେଟ୍ ଆନ୍ ଅବଷ୍ଟାକଲ୍ ଇନ୍ ଦ ଭାଇଟାଲ ଆଜ୍ ଦ ଭାଇଟାଲ ହ୍ୱେନ୍ ଇଟ୍ ଚୁଜେସ୍ ଟୁ ପ୍ରେଫର୍ ଇଟ୍ସ ଓନ୍ କନଷ୍ଟ୍ରକ୍ସନ୍ ଟୁ ଦ ଟ୍ରୁଥ୍।
ମୁଁ ଯାହା ଭାବୁଛି ସତ୍ୟ, ମୁଁ ଯୋଉଥିରେ ଯାଉଛି ସତ୍ୟ, ୟାକୁ ନେଇକରି ଯିଏ ଯାଇଛନ୍ତି ସେ ଫସିବେ, ଆଉ କିଛି ରାସ୍ତା ହିଁ ନାହିଁ। ତେଣୁ ଇଣ୍ଟେଲେକ୍ଟକୁ ଛାଡ଼ିକରି ତାର ପରବର୍ତ୍ତୀ ଅବସ୍ଥା ଚିନ୍ତା କରନ୍ତୁ, ଡିଭାଇନ୍ ୟୁନିଅନ୍ ୱିଥ୍ ଦ ଡିଭାଇନ୍। ତାର ପରବର୍ତ୍ତୀ ଅବସ୍ଥାରେ ସିଏ ପୁନର୍ବାର କହୁଛନ୍ତି, ଭାରି ସୁନ୍ଦର କଥାଟା କହୁଛନ୍ତି, ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେଉଛନ୍ତି, କହୁଛନ୍ତି ଟୁ ସି ଦ ଟ୍ରୁଥ୍ ଡଜ୍ ନଟ୍ ଡିପେଣ୍ଡ ଅପନ୍ ଦ ବିଗ୍ ବିଗ୍ ଇଣ୍ଟେଲେକ୍ଟ ଅର୍ ସ୍ମଲ୍ ଇଣ୍ଟେଲେକ୍ଟ। ବୁଝିପାରୁଥିବେ କ'ଣ ହଉଛି କହିଲେ, ଜିରୋ ବିଗ୍ ଜିରୋ ସ୍ମଲ୍ ଜିରୋ ଦୁଇଟା ଯାକ ଏକା ଜିନିଷ, ଜିରୋ ତ ଜିରୋ ଆଉ ବିଗ୍ କ'ଣ ସ୍ମଲ୍ ଜିରୋ କ'ଣ କ'ଣ ହେଉଛି ନା, ମୁଁ ଅନଲାଇନ୍ରେ ବସିକି ବୁଝେଇ ଦେଉଛି, ସିଏ ଅଫଲାଇନ୍ରେ ବସିକି ବୁଝେଇ ଦେଉଛନ୍ତି। ତେଣୁ ଇଏ କ'ଣ, ମୁଁ 5-10 ଜଣଙ୍କୁ ବୁଝେଇ ଦେଉଛି, ସେ 5,000 ଲୋକଙ୍କୁ ବୁଝେଇ ଦେଉଛନ୍ତି, କିଛି ନାହିଁ। ଜିରୋ ମାନେ ଜିରୋ, ବିଗ୍ ଜିରୋ ସ୍ମଲ୍ ଜିରୋ ଆଉ କିଛି ନାହିଁ, ବିଗ୍ ଇଣ୍ଟେଲେକ୍ଟ ସ୍ମଲ୍ ଇଣ୍ଟେଲେକ୍ଟ ଆର କିଛି ଅର୍ଥ ହିଁ ନାହିଁ। ସେଇ କଥା ଶ୍ରୀଅରବିନ୍ଦ, ମୁଁ କିଛି କହୁନି, ଶ୍ରୀଅରବିନ୍ଦ କହୁଛନ୍ତି ଟୁ ସି ଦ ଟ୍ରୁଥ୍ ଡଜ୍ ନଟ୍ ଡିପେଣ୍ଡ ଅପନ୍ ଦ ବିଗ୍ ଇଣ୍ଟେଲେକ୍ଟ ଅର୍ ସ୍ମଲ୍ ଇଣ୍ଟେଲେକ୍ଟ। ଇଏ ବଡ଼ ଇଣ୍ଟେଲେକ୍ଟ କି ଛୋଟ ଇଣ୍ଟେଲେକ୍ଟ, ତାକୁ ଜାଣିବାକୁ, ସତ୍ୟକୁ ଜାଣିବାକୁ ହେଲେ ୟା ଉପରେ କିଛି ନିର୍ଭର କରେ ନା। ତାହେଲେ କାହା ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡସ ଅପନ୍ ଦ ବିଙ୍ଗ ଇନ୍ କଣ୍ଟାକ୍ଟ ୱିଥ୍ ଦ ଟ୍ରୁଥ୍, ସତ୍ୟ ସହିତ କେତେ ସଂଯୋଜିତ ହେଇଛନ୍ତି। ଇନ୍ କଣ୍ଟାକ୍ଟ ୱିଥ୍ ଦ ଟ୍ରୁଥ୍ ଆଣ୍ଡ ଦ ମାଇଣ୍ଡ ସାଇଲେଣ୍ଟ ଆଣ୍ଡ କ୍ୱାଏଟ୍, ମନଟା କେତେ ସାଇଲେଣ୍ଟ ହେଇଯାଇଛି, କେତେ ନିରବ, ସାଇଲେଣ୍ଟ ହେଇଛି, କ୍ୱାଏଟ୍ ହେଇଛି ଟୁ ରିସିଭ୍ ଇଟ୍। ଯଦି ମନଟା ସାଇଲେଣ୍ଟ ହେଇନି କି କ୍ୱାଏଟ୍, ଆମେ କ'ଣ କରିବା ସେତିକିବେଳେ, କ'ଣ କରିବା ନା, ସତ୍ୟକୁ ବୁଝିବାକୁ, ସତ୍ୟ ସହିତ ସଂଯୋଜିତ ହେଇନାହାନ୍ତି, ତାପରେ ବିଗ୍ ଇଣ୍ଟେଲେକ୍ଟ ସ୍ମଲ୍ ଇଣ୍ଟେଲେକ୍ଟ। ମୁଁ ହେଉଛି ୟୁନିଭର୍ସିଟିର ପ୍ରଫେସର, ସିଏ ହେଉଛି ମୋର ଷ୍ଟୁଡେଣ୍ଟ, ମୋର ଇଏ ହେଉଛି ବିରାଟ ଜ୍ଞାନ, ସିଏ ହେଉଛି ମୋର ଛୋଟ ଜ୍ଞାନ, ୟାକୁ ନେଇକରି ଜମା ଯାଆନ୍ତୁ ନାହିଁ, ମନକୁ କ୍ୱାଏଟ୍ କରନ୍ତୁ, ସାଇଲେଣ୍ଟ କରନ୍ତୁ, ଆଉ କ'ଣ କରିବେ, କଣ୍ଟାକ୍ଟ ୱିଥ୍ ଦ ଟ୍ରୁଥ୍, କେତେ ସଂଯୋଜିତ ହେଇଛନ୍ତି ତାରି ଉପରେ ନିର୍ଭର କରୁଛନ୍ତି, କରୁଛି କ'ଣ ନା, ସତ୍ୟକୁ ସେଇ ଅନୁପାତରେ ଦେଖିବେ। ତାପରେ କହୁଛନ୍ତି ଭାରି ଚମତ୍କାର ଭାବରେ କହୁଛନ୍ତି, ଦ ବିଗେଷ୍ଟ ଇଣ୍ଟେଲେକ୍ଟ, ବିଗ୍ କହିଥିଲେ ସ୍ମଲ୍ କହିଥିଲେ, ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି ଦ ବିଗେଷ୍ଟ ଇଣ୍ଟେଲେକ୍ଟ କ୍ୟାନ୍ ମେକ୍ ଏରର୍ସ ଇନ୍ ଦ ଓଷ୍ଟ କାଇଣ୍ଡ। ବୁଝିପାରୁଛନ୍ତି ତ, ବରଂ ଯିଏ ଛୋଟିଆ ଛୋଟିଆ ଇଣ୍ଟେଲେକ୍ଟ ବୋଲିକି ଚାହୁଁଛନ୍ତି ତାଙ୍କର କମ୍ କମ୍ ଭୁଲ ହବ, କିନ୍ତୁ ଦ ବିଗେଷ୍ଟ ଇଣ୍ଟେଲେକ୍ଟ କ୍ୟାନ୍ ମେକ୍ ଏରର୍ସ ଅଫ୍ ଦ ଓଷ୍ଟ କାଇଣ୍ଡ, ସବୁଠାରୁ ଖରାପ ପ୍ରକାର ଭୁଲ ସେମାନେ କରିବା ଆରମ୍ଭ କରିବେ। ଆଣ୍ଡ କନଫ୍ୟୁଜ୍ ଟ୍ରୁଥ୍ ଆଣ୍ଡ ଫଲ୍ସହୁଡ୍, ସତ୍ୟ ଆଉ ମିଥ୍ୟା ଭିତରେ ସେ କ'ଣ କରିବେ ନା, କନଫ୍ୟୁଜ୍ କରିବେ। ଯେମିତି କହିଲେ ନା ସାବିତ୍ରୀ, ଗତକାଲି ବୋଧ ହୁଏ ଆପଣ ସେ କ୍ଲାସ୍ରେ ଶୁଣିଥିବେ, ବାଇ ନୋଇଙ୍ଗ ଦ ହୋଲ୍, ସବୁଯାକ ଜାଣିସାରିଲା ପରେ କ'ଣ ହେଉଛି, ସେମାନେ ଅନୁଭବ କରିବେ ଯେ ନୁଣତି, ସେମାନେ ଯୋଉ ମୂଳର ସତ୍ୟଟାକୁ ସେମାନେ ଭୁଲି ଯାଆନ୍ତି। ତେଣୁ ବିଗେଷ୍ଟ ଇଣ୍ଟେଲେକ୍ଟ କ୍ୟାନ୍ ମେକ୍ ଏରର୍ସ ଅଫ୍ ଦ ୱେଷ୍ଟ କାଇଣ୍ଡ ଆଣ୍ଡ କନଫ୍ୟୁଜ୍ ଟ୍ରୁଥ୍ ଆଣ୍ଡ ଫଲ୍ସହୁଡ୍, ସତ୍ୟ ଆଉ ମିଥ୍ୟ ଭିତରେ ଯୋଉ କନଫ୍ୟୁଜନ୍ ତାକୁ ତିଆରି ଆରମ୍ଭ କରିବ, ଇଫ୍ ଦେ ହାଭ୍ ନଟ୍ ଇନ୍ କଣ୍ଟାକ୍ଟ ୱିଥ୍ ଦ ଟ୍ରୁଥ୍ ଅର୍ ଦ ଡିରେକ୍ଟ ଏକ୍ସପିରିଏନ୍ସ। ଯଦି ସେମାନେ ସତ୍ୟ ସହିତ ସଂଯୋଜିତ ନ ହୋଇଥିବେ କିମ୍ବା ଡିରେକ୍ଟ ଏକ୍ସପିରିଏନ୍ସ ମଧ୍ୟ କିଛି ଅନୁଭୂତି ନ ଆସିଥିବ, ତାହେଲେ ସେ କେବଳ ଭୁଲ କରିବେ, ଆଉ ଯେତେ ଆଗକୁ ଯାଇଛନ୍ତି ସେ ତ ଖାଲି ମୂଳର ଦେଖୁନାହାନ୍ତି। କ'ଣ କହିଲେ ମାନେ ଇଏ ପୋକ ଖିଆ ମଞ୍ଜିରୁ ଯୋଉ ଗଛ ଉଠିଥିବ ତାର ସ୍ଥିତି କେତେ ଆପଣ ଅନୁଭବ କରିପାରୁଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ପୁନର୍ବାର ଆସିବା, କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଇଣ୍ଟେଲେକ୍ଟ ଅଫ୍ ଦ ମୋଷ୍ଟ ମେନ୍ ଆର୍ ଏକ୍ସଟ୍ରିମଲି ଇମ୍ପରଫେକ୍ଟ। କ'ଣ କହିବା ଶ୍ରୀ ଅରବିନ୍ଦଙ୍କ ଲାଙ୍ଗ, ଆପଣ ତ ଅଲରେଡି ପଢିକିରି ବୁଝିଛନ୍ତି, ଆଲୋଚନା ବି ଅନେକ ସମୟକୁ କରିଛନ୍ତି, ଇଣ୍ଟେଲେକ୍ଟ ଅଫ୍ ମୋଷ୍ଟ ମେନ୍ ଆର୍ ଏକ୍ସଟ୍ରିମଲି ଇମ୍ପରଫେକ୍ଟ, ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ଭାବରେ ଅସମ୍ପୂର୍ଣ୍ଣ, ଇଲ୍ ଟ୍ରେଣ୍ଡ। ସେକେଣ୍ଡ କ୍ୱେଶ୍ଚିନ୍ ଆଉ କହୁଛନ୍ତି, ଥାର୍ଡ ହାଫ୍ ଡେଭଲପ୍ଡ, ତିନିଟା କଥା କହୁଛନ୍ତି। କ'ଣ କହୁଛନ୍ତି, ଦ ଇଣ୍ଟେଲେକ୍ଟ ଅଫ୍ ମୋଷ୍ଟ ମେନ୍, ଅଧିକାଂଶ ଲୋକର ଇଣ୍ଟେଲେକ୍ଟଟା କ'ଣ ହେଇଥାଏ, ତିନିଟା ହେଇଥାଏ, ପ୍ରଥମ ଏକ୍ସଟ୍ରିମଲି ଇମ୍ପରଫେକ୍ଟ, ସେକେଣ୍ଡ ଇଲ୍ ଟ୍ରେଣ୍ଡ, ଜମା ଟ୍ରେନିଂ ନଥାଏ ତାର, ଥାର୍ଡ ହେଉଛି ହାଫ୍ ଡେଭଲପ୍ଡ, ଅର୍ଦ୍ଧ ବିକଶିତ। ତେଣୁ ଦେଆର୍ ଫର୍ ଇଟ୍ ମୋଷ୍ଟ ଇନ୍ ମୋଷ୍ଟ ଦ କନ୍କ୍ଲୁଜନ୍ସ ଅଫ୍ ଦ ଇଣ୍ଟେଲେକ୍ଟ ଆର୍ ହେଷ୍ଟି। ବୁଝିନାହାନ୍ତି, ଜାଣିନାହାନ୍ତି, ଯିଏ କ'ଣ କରିବା, ଦେହଟା ଲେଖିଦିଅ, କନ୍କ୍ଲୁଜନ୍ ନେଇଯାଅ, ହେଷ୍ଟି ତରବର ହେଇକି ତାକୁ କରି କନ୍କ୍ଲୁଜନ୍ ନେଇଯିବେ। ଇଲ୍ ଫାଉଣ୍ଡ, ପୁଣି ତିନିଟା କଥା କହୁଛନ୍ତି, ଇଲ୍ ଫାଉଣ୍ଡେଡ୍, ଯାହାର ମାନେ କ'ଣ ଫାଉଣ୍ଡେସନ୍ ନାହିଁ, ପାଞ୍ଚ ତାରା କୋଠା ତିଆରି ହବ କେମିତି, ମୂଳରୁ ଭିତ୍ତି ହିଁ ନାହିଁ, ଆଣ୍ଡ ଏରୋନିୟସ୍, କିମ୍ବା ସମ୍ପୂର୍ଣ୍ଣ ଭୁଲ ଭିତରେ ରହୁଛନ୍ତି। ତାପରେ ପ୍ରଥମେ କ'ଣ କହିଲେ, ଅଧିକାଂଶ ଲୋକଙ୍କ ଭିତରେ ତିନିଟା କଥା କହିଲେ, ଇଣ୍ଟେଲେକ୍ଟଟା ଏକ୍ସଟ୍ରିମଲି ଇମ୍ପରଫେକ୍ଟ, ସେକେଣ୍ଡରେ କହିଲେ ଇଲ୍ ଟ୍ରେଣ୍ଡ, ଥାର୍ଡରେ କହିଲେ ହାଫ୍ ଡେଭଲପ୍ଡ। ତେଣୁ ଅଧିକାଂଶ ଜାଗାରେ ସେମାନେ କ'ଣ କରୁଛନ୍ତି, ଯୋଉ କନ୍କ୍ଲୁଜନ୍ ଗୁଡ଼ାକ ରହୁଛନ୍ତି ଇଣ୍ଟେଲେକ୍ଟର, ସେ କହୁଛନ୍ତି ନା ହେଷ୍ଟି ତରବର ହେଇକି ଗୋଟେ କନ୍କ୍ଲୁଜନ୍ ନେଇଯାଇଛନ୍ତି, ଇଲ୍ ଫାଉଣ୍ଡେଡ୍ ଯାହାର ବେସ୍ ନାହିଁ, ଥାର୍ଡ ରହୁଛି ଏରୋନିୟସ୍ ଭୁଲ, ଅର୍ ଇଫ୍ ରାଇଟ୍, ଯଦି ଭୁଲ ବୋଲିକିରି ଭାବୁଛନ୍ତି, ରାଇଟ୍ ମୋର ବାଇ ଚାନ୍ସ ଦେନ୍ ଦ ମେରିଟ୍ ଅଫ୍ ଦ ମେରିଟ୍ ଅର୍ ରାଇଟ୍ ୱାର୍କିଂ, ରାଇଟ୍ ମୋର ବାଇ ଚାନ୍ସ, ସୁଯୋଗରେ ବାଇ ଚାନ୍ସ ହଉ ହେଇଗଲା, ମୁଁ ଏକୁ କିଛି କରିନି, ଆପଣ ଅଧିକାଂଶ ସମୟ କହୁଛନ୍ତି, ମୁଁ ତ ଜାଣିନି ବୁଝିନି କେମିତି କ'ଣ ହେଇଗଲା, ବାଇ ଚାନ୍ସ
କିନ୍ତୁ ଦେନ୍ ଦ ମେରିଟ୍ ଅର୍ ରାଇଟ୍ ୱାର୍କିଂ ଯୋଉ ପ୍ରୋସେସ୍ ରେ କରିବା କଥା କରିନି କିଛି କରିନି କିନ୍ତୁ ଦେଖିଲା ବେଳକୁ ହଉ ହେଇଯାଇଛି ତାପରେ କହୁଛନ୍ତି ଦ କନ୍କ୍ଲୁଜନ୍ ଯୋଉ ଗୁଡାକ ଆଣିଛନ୍ତି ଆର୍ମଡ୍ ୱିଦାଉଟ୍ ନୋଇଂ ଦ ଫ୍ୟାକ୍ଟ ଯୋଉ କରେ ଯୋଉ କନ୍କ୍ଲୁଜନ୍ କଥା କହିଥିଲେ ତେଣୁ ସେ କନ୍କ୍ଲୁଜନ୍ଟା ଆସେ କୋଉଠୁ ଦ କନ୍କ୍ଲୁଜନ୍ସ ଆର୍ ଫର୍ମଡ୍ ୱିଦାଉଟ୍ ନୋଇଂ ଦ ଫ୍ୟାକ୍ଟ ତଥ୍ୟକୁ ଫ୍ୟାକ୍ଟକୁ ନ ଜାଣିକି ଗୋଟେ ଆସନ୍ତି ଦ କରେକ୍ଟ ଅର୍ ସଫିସିଏଣ୍ଟ ଡାଟା ତିନିଟା କଥା କହିଲେ ଯୋଉ କନ୍କ୍ଲୁଜନ୍ ଆସୁଛି ମାନେ କ'ଣ ଆସୁଛି ପ୍ରଥମରୁ ଆସୁଛି କୋଉଠୁ ସେ କନ୍କ୍ଲୁଜନ୍ ୱିଦାଉଟ୍ ନୋଇଂ ତଥ୍ୟକୁ ନ ଜାଣିକିରି ଗୋଟେ କନ୍କ୍ଲୁଜନ୍ ନେଇଛନ୍ତି ସେକେଣ୍ଡ ରହୁଛନ୍ତି ସଫିସିଏଣ୍ଟ ଡାଟା ଯଥେଷ୍ଟ ଡାଟା ନାହିଁ ଡାଟା ନାହିଁ ମେଟେରିଆଲ ନାହିଁ କିମ୍ବା କ'ଣ ହଉଛି ଠିକ୍ ଡାଟା ବାଇ ରାପିଡ୍ ଇନଫରେନ୍ସ ତରବର ହେଇକିରି ଗୋଟେ କ'ଣ ହେଇକିରି ଦୁଷ୍ଟଟା କରିକି ଗୋଟେ ଇନଫରେନ୍ସ ନେଇଯାଇଛନ୍ତି ଆଣ୍ଡ ଦ ପ୍ରୋସେସ୍ ବାଇ ହ୍ୱିଚ୍ କମ୍ସ ଫ୍ରମ୍ ଦ ପ୍ରେମିସେସ୍ ଟୁ ଦ କନ୍କ୍ଲୁଜନ୍ ଇଜ୍ ୟୁଜୁଆଲି ଇଲଜିକାଲ ଅର୍ ଫଲ୍ଟି ତେଣୁ ଯାହା ପାଉଛନ୍ତି ତାର ଦୁଇଟା କଥା ତାର ସାରାଂଶ ହଉଛି କ'ଣ ଇଲଜିକାଲ କିଛି ଲଜିକ୍ ନାହିଁ ଆଉ କ'ଣ ହଉଛି ନା ଫଲ୍ଟି ଭୁଲରେ ପରିପୂର୍ଣ୍ଣ ଦ ପ୍ରୋସେସ୍ ବିଙ୍ଗ୍ ଅନସାଉଣ୍ଡେଡ୍ ବାଇ ହ୍ୱିଚ୍ ଦ କନ୍କ୍ଲୁଜନ୍ ଇଜ୍ ଆରାଇଭ୍ ଆଟ୍ ଅନସାଉଣ୍ଡେଡ୍ ଯୋଉ ମେଥଡ୍ରେ ଯୋଉ ପ୍ରକ୍ରିୟାରେ ଆପଣ କନ୍କ୍ଲୁଜନ୍ରେ ପହଞ୍ଚିଛନ୍ତି ତାହା ହଉଛି କ'ଣ ନା କହୁଛନ୍ତି କ'ଣ ଅନସାଉଣ୍ଡେଡ୍ ସାଉଣ୍ଡ ନୁହଁ ଆଣ୍ଡ ଦ କନ୍କ୍ଲୁଜନ୍ ଅଲସୋ ଇଜ୍ ଲାଇକ୍ଲି ଟୁ ବି ଫାଲାସିୟସ୍ ନିଶ୍ଚିତ ଭାବରେ ଫାଲାସିୟସ୍ ଫଲ୍ସରେ ଭୁଲ ତ ଭୁଲ ଏଥିରେ ସନ୍ଦେହର ସାମାନ୍ୟ ମଧ୍ୟ ଅବକାଶ ନାହିଁ ତାପରେ କହୁଛନ୍ତି ଆଟ୍ ଦ ସେମ୍ ଟାଇମ୍ ଇଣ୍ଟେଲେକ୍ଟ ଇଜ୍ ୟୁଜୁଆଲି ଆରୋଗାଣ୍ଟ ଆଣ୍ଡ ଦ ପ୍ରିଜମ୍ପସନ୍ସ ଆଣ୍ଡ କନ୍ଫିଡେଣ୍ଟଲି ଆସର୍ଟିଂ ଇଟ୍ସ ଇନ୍ପରଫେକ୍ଟ କନ୍କ୍ଲୁଜନ୍ସ ଆଜ୍ ଦ ଟ୍ରୁଥ୍ ଇଣ୍ଟେଲେକ୍ଟର ପ୍ରୋବ୍ଲେମଟା ହଉଛି କ'ଣ ମୁଁ ଯାହା ଜାଣିଛି ତାହା ହିଁ ସତ୍ୟ ମୁଁ ଯାହା କରୁଛି ତାହା ହିଁ ସତ୍ୟ ମୁଁ ଯେଉଁ ପଟ ରାସ୍ତାରେ ଯାଉଛି ତାହା ହିଁ ସତ୍ୟ ଯେମିତି ଆପଣ ଜାଣିଛନ୍ତି ଦୁଇ ଜଣ ପ୍ରଖ୍ୟାତ ସାଧୁ ବସିଗଲେ ନେନେ ଆଉ ସାଙ୍ଗ ଯୋଉ ଦୁଇ ଜଣ ବସିଗଲେ ବସି କଥାବାର୍ତ୍ତା ହଉ ବସୁ ବସୁ ଜଣେ କହିଲା ମୁଁ ଏଇଟା ହିଁ ସତ୍ୟ ଆର ଜଣକ ଉଠିଗଲେ ନେଇ କହିଲେ ମୁଁ ଉଠିକି ଚାଲିଲି ନା କାହିଁକି କ'ଣ ଆମେ ବସିଥିଲେ ପଳେଇଲେଣି ନା ଏଇ ଯେତେବେଳେ କହିଲେ ସେତେବେଳେ ହିଂସା ଆରମ୍ଭ ହେଲାଣି ନା କୁହ ତୁମେ ଯାହା ଜାଣିଛ କୁହ ମୁଁ ଯେଉଁଟା ଜାଣିଛି ସତ୍ୟ କିନ୍ତୁ ଏଇଟା ସତ୍ୟ ୟୁନିଭର୍ସାଲ ସତ୍ୟ ବୋଲିକରି କୁହ ନାହିଁ କାରଣ ତୁମେ ଯାହା ଜାଣିଛ ସେଟା ହଉଛି ହାଫ୍ ଟ୍ରୁଥ୍ ବା ପାର୍ସିଆଲ ଟ୍ରୁଥ୍ ତୁମ ପାଇଁ ସତ୍ୟ କିନ୍ତୁ ଏ ଜଗତ ପାଇଁ ସତ୍ୟ ନୁହେଁ ୟୁନିଭର୍ସାଲ ତଥ୍ୟ ନୁହେଁ ଠିକ ସେଇଭଳିଆ କହୁଛନ୍ତି ଆଟ୍ ଦ ସେମ୍ ଟାଇମ୍ ଇଣ୍ଟେଲେକ୍ଟ ଇଜ୍ ୟୁଜୁଆଲି ଆରୋଗାଣ୍ଟ ମାନେ ଅହଂକାରରେ ପରିପୂର୍ଣ୍ଣ ମୁଁ ଜାଣିଛି ମୁଁ କରୁଛି ମୁଁ ଯାହା ଜାଣିଛି ସତ୍ୟ ଆରୋଗାଣ୍ଟ ଆଣ୍ଡ ପ୍ରିଜମ୍ପସନ୍ କନ୍ଫିଡେଣ୍ଟଲି ଆସର୍ଟିଂ ଆଣ୍ଡ ଇମ୍ପରଫେକ୍ଟ କନ୍କ୍ଲୁଜନ୍ ମୂଳରୁ ତ ଯାଇନୁ ଗୋଟେ ଇମ୍ପରଫେକ୍ଟ କନ୍କ୍ଲୁଜନ୍ରେ ତୁ ତୋର ଯୋଉଠି ଯାଇକି ପହଞ୍ଚିଲୁ କହିଲୁ ମୁଁ ଏଇ ପର୍ଯ୍ୟନ୍ତ ଲେଖିଦେବୁ ମୁଁ ଯାହା ଜାଣେ ସୋ ଫାର୍ ମାଇ ନଲେଜ୍ ଇଜ୍ କନ୍ସର୍ନ ଇଏ ଜ୍ଞାନ ମୋର ଏତିକି ବାଟ ପର୍ଯ୍ୟନ୍ତ ଆସିଛି ଆପଣ କହିବେ ନା ଯେ କେବଳ ଏଇଟା ସତ୍ୟ କାରଣ ମାନେ ପ୍ରତି ମୁହୂର୍ତ୍ତରେ ଚେତନାର ବିବର୍ତ୍ତନ ହେଉଛି ଗତକାଲି ଆପଣ ଯୋଉ ଚେତନାରେ ଆକୁ ପଢ଼ିଥିଲେ ଆଜି ଆପଣଙ୍କର ଚେତନା ବଢ଼ିଗଲାଣି ବଦଳିଗଲାଣି ଅନେକ ଆଗକୁ ଚାଲି ଯାଇସାରିଲାଣି କାରଣ ଇଭଲ୍ୟୁସନ୍ର ପ୍ରକ୍ରିୟା ଚାଲିଛି ତେଣୁ ଯେତେବେଳେ କନ୍ସିୟସନେସ୍ ଜାଗ୍ରତ ହେଇଯାଇଲାଣି ଆମେ ଆଜି ଯାହାକୁ ପଢ଼ୁଛୁ କାଲି ଆକୁ ଆଲୋଚନା କଲାକୁ ସିଏ ହୁଏତ ଆଉ ଗୋଟେ ଫର୍ମାଟ୍ରେ ଆସିବ 20% ହୁଏତ ବଦଳିଥିବ ତେଣୁ ଆପଣ କହିବେ ନାହିଁ ଯେ ଏଇଟା ହଉଛି କ'ଣ ହଉଛି ଇଏ କନ୍କ୍ଲୁଜନ୍ଟା ହଉଛି ପରଫେକ୍ଟ ସେଥିପାଇଁ ସିଏ ଯେମିତି ୟୁଜ୍ କରୁଛନ୍ତି ଶବ୍ଦ ଇମ୍ପରଫେକ୍ଟ କନ୍କ୍ଲୁଜନ୍ସ ଆଣ୍ଡ ଦ ଆଜ୍ ଦ ଟ୍ରୁଥ୍ ଆଣ୍ଡ ସେଟିଂ ଡାଉନ୍ ମିଷ୍ଟେକେନ୍ ଷ୍ଟୁପି ଅର୍ ଫୁଲିସ୍ ତିନିଟା ଶବ୍ଦ ପୁଣି ୟୁଜ୍ କରୁଛନ୍ତି ଶ୍ରୀଅରବିନ୍ଦ ୟୁଜ୍ କରୁଛନ୍ତି ଯୋଉଟାକୁ ବୋଲିକରି ଭାବୁଛନ୍ତି ତା ଭିତରେ କ'ଣ ଆସୁଛି ନା ଶ୍ରୀଅରବିନ୍ଦ କହୁଛନ୍ତି ତିନିଟା ଜିନିଷ ଡେଭଲପ୍ କରୁଛି ପ୍ରଥମ ଜିନିଷ ହଉଛି ମିଷ୍ଟେକେନ୍ ଭ୍ରମ ଭୁଲ ନିଆଯାଇଛି ଷ୍ଟୁପିଡ୍ ଥାର୍ଡ କହୁଛନ୍ତି ଫୁଲିସ୍ ଏଇ ଜିନିଷ ଦୋଜ୍ ହୁ ଡିଫର୍ ଫ୍ରମ୍ ଦେମ୍ ତାଙ୍କଠାରୁ ଯଦି ଆପଣ କହିବେ ନାଇଁ ନାଇଁ ତମେ ଯାହା କରୁଛ ସେଟା ଠିକ୍ ନୁହଁ ତାହେଲେ ସେ ଆପଣଙ୍କୁ ଏଇଭଳିଆ ଶବ୍ଦ ୟୁଜ୍ କରିବେ ମିଷ୍ଟେକନ୍ ଷ୍ଟୁପିଡ୍ ଅର୍ ଫୁଲିସ୍ କାରଣ ସେମାନେ ଜାଣିଛନ୍ତି ଏଇଟା ହଉଛି ସତ୍ୟ ଆପଣଙ୍କ ସତ୍ୟକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ କାରଣ ସେଟା ହଉଛି ମେଣ୍ଟାଲ ଫେନୋମେନାଲ ଆପଣ ହଉଛନ୍ତି ୟୋଗିକ ମେଥଡରେ ସାଧନାରେ ଯାଇକି କିଛି ନୂଆ ଜିନିଷ ଦେଖୁଛନ୍ତି ତେଣୁ କହୁଛନ୍ତି ଝଗଡ଼ା କରିବା ଅପେକ୍ଷା ସେଠିକି ନ ଯିବା ଭଲ ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକ ଟିକେ ଜାଳିଦେବା ବରଂ ଭଲ ରୁମାରୋଲା କଥା ଶୁଣିଛନ୍ତି ଆଚ୍ଛା ଇଭିନ୍ ୱେନ୍ ଫୁଲି ଟ୍ରେଣ୍ଡ ଆଣ୍ଡ ଡେଭଲପ୍ଡ ଆଗରୁ କହୁଥିଲେ ଇଲ୍ ଟ୍ରେଣ୍ଡ ଫୁଲି ଟ୍ରେଣ୍ଡ ଏମିତି ଶବ୍ଦ ୟୁଜ୍ କରୁଛନ୍ତି ଏଠି ସିଅର ଏମିତି ୟୁଜ୍ କରୁଛନ୍ତି କ'ଣ କହୁଛନ୍ତି ଖାଲି ଟ୍ରେଣ୍ଡ ଲେଖିଥିଲେ ଅର୍ଡିନାରୀ ଇଣ୍ଟେଲେକ୍ଟ କଥା କହିଥିଲେ ଟ୍ରେଣ୍ଡ ଇଣ୍ଟେଲେକ୍ଟ କଥା କହିଥିଲେ ତାପରେ ବର୍ତ୍ତମାନ କହୁଛନ୍ତି ଫୁଲି ଟ୍ରେଣ୍ଡ ଇଭିନ୍ ହ୍ୱେନ୍ ଫୁଲି ଟ୍ରେଣ୍ଡ ଆଣ୍ଡ ଡେଭଲପ୍ଡ ଟ୍ରେଣ୍ଡ ହେଇଥିବ ଏବଂ ଡେଭଲପ୍ଡ ହେଇଥିବ ସେତେବେଳେ କ'ଣ ହଉଥିବ ଦ ଇଣ୍ଟେଲେକ୍ଟ କ୍ୟାନ୍ ଆରାଇଭ୍ ଆଟ୍ ଦ ଫାଇନ୍ ଆବସଲ୍ୟୁଟ୍ ସଟିଚୁ ବିଶ୍ୱାସର ତିନିଟା ଧାରା ଆପଣ ଜାଣିଛନ୍ତି ଗୋଟେ ହଉଛି ଫେଥ୍ ଆଉ ଗୋଟେ କନ୍ଫିଡେନ୍ସ ତାପରେ ସଟିଚ୍ୟୁଡ୍ ତେଣୁ ଏଠି କହୁଛନ୍ତି କ'ଣ ଇଏ ଯଦି ସେ ଇଣ୍ଟେଲେକ୍ଟଟା ଦୁଇଟା ଜିନିଷ ହେଇଥିବ ପ୍ରଥମେ ହେଉଛି ଫୁଲି ଟ୍ରେଣ୍ଡ ସେକେଣ୍ଡ ରେ ହେଉଛି କ'ଣ ନା ଫୁଲି ଡେଭଲପ୍ଡ ଫୁଲି ଟ୍ରେଣ୍ଡ ହେଇଥିବ ଏବଂ ଫୁଲି ଡେଭଲପ୍ଡ ହେଇଥିବ ତଥାପି ମଧ୍ୟ ଆବସଲ୍ୟୁଟ୍ ସଟିଚ୍ୟୁଡ୍ରେ ପହଞ୍ଚି ପାରିବ ନାହିଁ
एंड अ कम्प्लेक्स ट्रु कम्प्लीट ट्रुथ सर्वोत्तम सत्य परिपूर्ण सत्य पहुंची पार्वनि बट इट क्यान आरइव आट द आस्पेक्ट और सैड अफ इट गोटे सत्यर छुई पारे गोटे सैड को आसीपे कि सर्वोत्तम सत्य छुईवा असंभव एंड मेक ए रिजनेबल एंड प्रोबेबल अफर्मेसन जोटि आपटा सूत्र जो देखा जाटा रिजनेबल एंड प्रफे कौन प्रोबेबल अफर्मेसन आँच पार बट अनट्रेन्ड इट इज क्वाइट इनसफिसीएंट इंस्ट्रुमेंट जो कहते दुटा जिन कंपेयर कले जिते फुल्ली डेभलपड हो तार अवस्था कौन ना कंप्लीट ट्रुथ में पहुंची पार्वनि आ कौन हम ना अब्सोल्यूट सर्टिट्यूड में पहुंची पार्वनि कि जो आद अनट्रेंड हो जो ट्रेंड न होते कौन हम इट इज क्वाइट इनसफिसीएंट इंस्ट्रुमेंट सीधा सड़क श्री अरविंद कहते इट इज क्वाइट इनसफिसीएंट इंस्ट्रुमेंट एट वन्स हेस्टी तापर कहते प्री रिमूव कौन हो परेम्प्टोरी आउे अनसेफ एंड अनरिलायबल एक्सपेक्ट शब्द अच्छी कि ना तेना प्रथम कौन कले ना खाली इंटेलेक्ट क्या कहले सेकेंड कहले ट्रेंड इंटेलेक्ट थर्ड कौन फुल्ली एंड परफेक्टली फुल्ली ट्रेंड डेवलप्ड जदि ट्रेंड न हो टोटाली अनट्रेंड होदी अनट्रेंड होट इनसफिसीएंट इंस्ट्रुमेंट जमा से योग्यता ना तार इंस्ट्रुमेंट हाँ इनसफिसीएंट इंस्ट्रुमेंट एट वन्स हेस्टी खूब जोर गोटे ये हो परेम्प्टोरी अनसेफ निरापद नुहे एंड अनरिलायबल रिलाय कर भरोसा योग्य नुह तार परवर्त अवस्था पुनर्वार कहते पुनर्व लिखुंती कौन इंटेलेक्चुअल स्टेटमेंट्स अबाउट दिज थिंग्स डोंट लीड वेरी फार फॉर द बेसिस ऑफ ट्रू स्टेटमेंट इज कॉन्शियसनेस व्हिच सीज थिंग्स नॉट इन द माइंड बट सीज देम विद द डायरेक्ट इनर व्यू पुणी आउ गोटे कंपेरिजन आने कहे कौन ना दुईटा जिनस कौन हूँ ना गोटाए हूँ जितेबाला इंटेलेक्चुअल स्टेटमेंट नौ गोटे जिनस गोटे इंटेलेक्चुअल स्टेटमेंट मुझे अनेक गोटे इंटेलेक्चुअल राखी टेकिक गोटे इंटेलेक्चुअल कहीदे मैंने जमी आप प्राइम मिनिस्टर वाजपेयी बाबू भाया क्वेश्चन गुटा पचारे से राखी अनेबे आंसर देते कहते जदि इंटेलेक्चुअल स्टेटमेंट अबाउट द थिंग्स डज नॉट लीड टू लीड वेरी फार हुए तो वर्तमान पर आप ग्रहण करेंगे वर्ष दु वर्ष पांच वर्ष पर भैलीड हम कितु अनेक दूर दीर्घ काल से यात्रा करना फर द बेसिस ऑफ ट्रू स्टेटमेंट इज कौटा आगे जदि भावुंट इंटेलेक्चुअल स्टेटमेंट टा अनेक दूर पर्यंत जदि न जापारे कौन हम तेणु तुम कौन करवा बुझा कौन बुझी केमी कौन जी पड़ो श्री अरविंद बुझौती कौन कहते फर द बेसिस ऑफ द ट्रू स्टेटमेंट इज ए कॉन्शियसनेस जदि ट्रू स्टेटमेंट पाइबा चाहते ताहले गोटे जिनस करेंगे ना चेतना भितर बास करेंगे कौ चेतना भितर बास करेंगे दैट सीज थिंग्स नॉट इन द माइंड सी एट द माइंड सी मन जो धारणा जो आंगल देखुची जमा सी धारणा भावे ना कहे कौट हम बट विथ ए डायरेक्ट इनर व्यू आंत चेतना भितर से ही चेतना भितर रही देखिए एंड अनलेस वन एंटर्स इनटू द कॉन्शियसनेस इटसेल्फ जेपर्यंत आपण से चेतना भितर को प्रवेश न करतेबाला पर्यटन कौन हम इट इज डिफिकल्ट रियली टू अंडरस्टैंड द इंटेलेक्चुअल स्टेटमेंट जमा बुझीपारे तेणु प्रवेश करूँ ना श्री अरविंद कहते डेभलप करी केमी चमत्कार कथ मुझे डेभलप करी केमी श्री अरविंद चमत्कार भाव कहे इट इज बाय साधना इट इज बाय साधना ओनली दैट वन कैन एंटर इन टू द राइट कॉन्शियसनेस साधना कले ही कौन करेंगे आपड़ से ही परम चेतना भितर को प्रवेश करेंगे इन ह्विच वन सीज द डिवाइन रियलिटी बिहाइंड द थिंग्स प्रत्येक जिनस भितर भगवत उद्देश्य कौन अच्छी महत्व कौन अच्छी जापारे विदाउट साधना नॉट एट ऑल पॉसिबल तार परवर्त अवस्था को जाते से पुणी कहते आहरी सुंदर भाव में कहते समस्या कौटी हूँ श्री अरविंद लिखुंट द पॉइंट इज दैट People take no trouble to see whether that is intellect is giving the right thoughts, right conclusions, right views on things and the persons, or right indications about the direct course of action. पुणी कहले चार पांच जिनस कहले कौन कहते
ଲୋକମାନେ ଇଏ ପ୍ରୋବ୍ଲେମଟା ଇଣ୍ଟେଲେକ୍ଚୁଆଲଙ୍କର ନାହିଁ କି ଇଣ୍ଟେଲେକ୍ଟର ନାହିଁ, କ'ଣ ହେଇଛି ନା ତାର ଫଲୋଅର ମାନେ ଅଛନ୍ତି ଯେଉଁମାନେ ଫଲୋ କରୁଛନ୍ତି ତାଙ୍କ ପାଖରେ ସମସ୍ୟାଟା ସେଠି ରହିଛି। କାହିଁକି ନା ସେମାନେ ଜମା କ'ଣ କରନ୍ତି କହିଲେ ତାଙ୍କ ପାଖରେ ସମୟ ନାହିଁ, ଯାଇକିରି ପହଞ୍ଚିଛନ୍ତି ବାପା ପଇସା ଦେଇଛି ବାଇଗଣ କିଲେ ନେଇକିରି ପଳେଇ ଆସୁ, ଇଆଡ଼ୁ ଯାଇକିରି ପହଞ୍ଚିଲେ ଯିଏ ପହଞ୍ଚିଲା ସେ ପକାକି ବୁଢ଼ା ଟଙ୍କା ନିଏ ଶୀଘ୍ର ପୁରା ମୁଁ ନେଇକିରି ପଳେଇ ଯାଏ। ସେମାନେ ବୁଝିନାହାନ୍ତି ଠିକ କ'ଣ ଭୁଲ କ'ଣ କେଉଁଠୁ ଆସୁଛି, ତା ଦେହରେ ବିଷ ପଡ଼ିଛି କି ନାହିଁ, କେଉଁଟା ବାଡ଼ି ବାଇଗଣ କି କେଉଁଟା ବାହାର ବସିଛି, ଏଗୁଡ଼ାକୁ ସେ ବୁଝିବା ଦରକାର ନାହିଁ, ଶୀଘ୍ର ପୁରା ମୁଁ ଘରକୁ ଝାରି ଯାଏ। ତେଣୁ ସେଥିପାଇଁ କହୁଛନ୍ତି କ'ଣ, ପିପୁଲ ଡୋଣ୍ଟ ଟେକ୍ ନୋ ଟ୍ରବୁଲ ଟୁ ସି, ଜମା ତାକୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଟେକ୍ ନୋ ଟ୍ରବୁଲ ଟୁ ସି ହ୍ୱେଦର ଦେ ଆର ଇଣ୍ଟେଲେକ୍ଟ ଇଜ ଗିଭିଂ, ତାଙ୍କର ଯୋଉ ଇଣ୍ଟେଲେକ୍ଟଟା ଦେଖୁଛି କ'ଣ, ଚାରିଟା ଜିନିଷ କହିଲେ, ରାଇଟ ଥଟ୍ସ ନମ୍ବର ୱାନ୍, ସେକେଣ୍ଡ ରାଇଟ କନକ୍ଲୁଜନ ନମ୍ବର ଟୁ, ନମ୍ବର ଥ୍ରୀ ରାଇଟ ଭ୍ୟୁଜ ଅନ୍ ଥିଙ୍ଗସ ଆଣ୍ଡ ଦ ପର୍ସନ୍ସ, ଠିକ ତାଙ୍କର ଭ୍ୟୁ ଆସୁ କି ନାହିଁ, ଚତୁର୍ଥ ରାଇଟ ଇଣ୍ଡିକେସନ ଏବାଉଟ ଦେ ଆର କଣ୍ଡକ୍ଟ ଆଣ୍ଡ କୋର୍ସ ଅଫ ଆକ୍ସନ, ପ୍ରକୃତରେ ଇଏ ଯେଉଁ ଠିକ୍ରେ ଅଛି କି ନାହିଁ ତାକୁ ଆନାଲାଇଜ୍ କରନ୍ତି ନାହିଁ, ତାଙ୍କ ପାଖରେ ସମୟ ନାହାନ୍ତି, ଦେ ଡୋଣ୍ଟ ଟେକ୍ ଇନ୍ ଟ୍ରବୁଲ, କାହିଁ ତା ଭିତରେ ପଶିବା, ଲେଖା ତ ହେଇଛି ଆଉ କ'ଣ ଅଛି। ତେଣୁ ଇଏ କହୁଛି ମାନେ ସେ ଠିକ୍ ହେଇଥିବ, ସୁବାଷ ଭାଇ କହୁଛି ମାନେ ଠିକ୍ ହେଇଥିବ, ନାଇଁ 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 ସେମିତି ନାହିଁ, ଶ୍ରୀଅରବିନ୍ଦ ଯାହା କହିଛନ୍ତି ସେଇଟା ଠିକ୍, ମା ଯୋଉଟା କହିଛନ୍ତି ସେଇଟା ଠିକ୍, ଯାହାକୁ ଅରିଜିନାଲ ଇଂଲିଶରେ ଲେଖିଛନ୍ତି ସେଇଟା ହେଉଛି ଠିକ୍, ଆମେ ଯୋଉଟା ଲେଖିଛୁ ଡାଇଲ୍ୟୁଟ୍ କରିଛୁ, ଯାହା କହୁଛୁ ଡାଇଲ୍ୟୁଟ୍ କରୁଛୁ, ତେଣୁ ଆମକୁ ଛାଡ଼ିକିରି ସେଠିକି ଯିବାକୁ ଚେଷ୍ଟା କରନ୍ତୁ। ତେଣୁ ଏଠି କହିଲେ କ'ଣ, ଦେ ହାଭ୍ ଦେୟାର ଆଇଡିଆ, ତେଣୁ ରାଇଟ୍ ଯୋଉ ଚାରିଟା କଥା କହିଲେ, ରାଇଟ୍ ଥଟ୍, ରାଇଟ୍ କନକ୍ଲୁଜନ, ରାଇଟ୍ ଭ୍ୟୁଜ୍ ଅନ୍ ଥିଙ୍ଗସ ଆଣ୍ଡ ପର୍ସନ୍ସ, ରାଇଟ୍ ଇଣ୍ଡିକେସନ୍ସ ଏବାଉଟ୍ ଦ କଣ୍ଡକ୍ଟ ଆଣ୍ଡ କୋର୍ସ ଅଫ୍ ଆକ୍ସନ୍, ତାକୁ ତମେ ଦେଖିବା ପାଇଁ କେହି ମୁଣ୍ଡ ଖର୍ଚ୍ଚାନ୍ତି ନାହିଁ, ତାଙ୍କ ପାଖରେ ସମୟ ନାହିଁ, ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେମାନେ କ'ଣ କରନ୍ତି, ଦେ ହାଭ୍ ଦେୟାର ଆଇଡିଆ, ସେମାନଙ୍କ ପାଖରେ ନିଜେ ନିଜେ ତାଙ୍କ ନିଜର ମତିଗତି ଅଛି, ଆଣ୍ଡ ଆକ୍ସେପ୍ଟ ଇଟ୍ ଆଜ୍ ଟ୍ରୁଥ୍, ସେ ନିଜ ଆଇଡିଆକୁ ସେମାନେ ସତ୍ୟ ବୋଲିକି ଧରି ନେଇଛନ୍ତି, ଅର୍ ଫଲୋ ଇଟ୍ ସିମ୍ପଲି ବିକଜ୍ ଇଟ୍ ଇଜ୍ ଦେୟାର ଆଇଡିଆ, ମୋ ବାପାର ଆଇଡିଆ ମୋର ଆଇଡିଆ, ତେଣୁ ଏଇଟା ମୋ ପାଇଁ ଭୁଲ ହେବନି କାହିଁକି, ତେଣୁ ଠିକ୍, ମୋର କିଛି ଅସୁବିଧା ନାହିଁ, ତେଣୁ ସେଥିପାଇଁ ସେଇ ଅସୁବିଧା ହେଉଛି। ଇଭିନ୍ ହ୍ୱେନ୍ ଦେ ରେକଗ୍ନାଇଜ୍ ଦାଟ୍ ଦେ ହାଭ୍ ମେଡ୍ ମିଷ୍ଟେକ୍ ଇନ୍ ଦ ମାଇଣ୍ଡ, ମିଷ୍ଟେକ୍ ଅଫ୍ ଦ ମାଇଣ୍ଡ, ବେଳେବେଳେ ସେମାନେ ଯାହା କରୁଛନ୍ତି ସେମାନେ ବୁଝିଯାଆନ୍ତି ଯେ ମୁଁ ଯାହା କରିଛି ମୁଁ ମାନସିକ ଭ୍ରମ ଭୁଲ କରିସାରିଛି, ଦେ ଡୋଣ୍ଟ କନସିଡର ଇଟ୍ ଆଜ୍ ଦ ଆଜ୍ ଇମ୍ପୋର୍ଟାନ୍ସ, ସେମାନେକୁ ବହୁତ ବଡ଼ ଜିନିଷ ଭାବନ୍ତିନି, କାରଣ ସେମାନେ ନିଜେ କରିଛନ୍ତି ଆଉ କ'ଣ ଅଛି, ତରକାରୀ କରିଛନ୍ତି ଆପଣ ପୋଡ଼ି ଦେଇଛନ୍ତି, ବର୍ତ୍ତମାନ ଖାଇବ କିଏ, ସେ ନିଜେ ବୁଝିବି, ତେଣୁ ସେମାନେ ମୁଣ୍ଡ ବି ଖେଳାନ୍ତିନି, ବଟ୍ ଦେ ଟ୍ରାଏ ଟୁ କ'ଣ କରୁଛନ୍ତି, ଦେ ଟ୍ରାଏ ଟୁ ବି ମୋର କେୟାରଫୁଲ ମେଣ୍ଟାଲି ଦେନ୍ ଦେନ୍ ବିଫୋର, ତେଣୁ ସେମାନେ କ'ଣ କରନ୍ତି, ଗୋଟେ ମାନସିକ ଭାବରେ ତାକୁ ନେଇଯାଆନ୍ତି, ମେଣ୍ଟାଲ ପରେ ତାପରେ ଆସି ଭାଇଟାଲ ଫିଲ୍ଡ, ଇନ୍ ଦ ଭାଇଟାଲ ଫିଲ୍ଡ ତାହେଲେ ପ୍ରାଣୀ କଥା ଭିତରକୁ ପଶି ଆସୁଛନ୍ତି, ପିପୁଲ ନୋ ଦ୍ୟାଟ୍ ଦେ ମଷ୍ଟ ନଟ୍ ଫଲୋ ଦ ଦେୟାର ଡିଜାୟାର୍ସ ଅର୍ ଇମ୍ପଲ୍ସେସ୍ ୱିଦାଉଟ୍ ଚେକ୍ ଅର୍ କଣ୍ଟ୍ରୋଲ, ସେମାନେ ଜାଣିଛନ୍ତି ଯେଉଁ ଡିଜାୟାର ଅଛି, ଭାଇଟାଲ ଡିଜାୟାର ଇମ୍ପଲ୍ସ ଏସବୁ ଜିନିଷ ଅଛି, ତାକୁ ଚେକ୍ ଆଉ କଣ୍ଟ୍ରୋଲ ନ କରିକି ଫଲୋ କରିବା ଉଚିତ ନୁହଁ, ଦେ ନୋ ଦ୍ୟାଟ୍ ଦେ ଅଟ୍ ଟୁ ହାଭ୍ ଟୁ କ'ଣ ଏ କନ୍ସାଇନ୍ସ ଆର୍ ମୋର୍ଟାଲ ସେନ୍ସ ହୁଇଚ୍ ଡିସ୍କ୍ରିମିନେଟ୍ସ ଦେ କ୍ୟାନ୍ ଅର୍ ସୁଡ୍ ଡୁ ହ୍ୱାଟ ଦେ କ୍ୟାଣ୍ଟ, ଯୋଉଟା କ'ଣ ହେଉଛି ତାଙ୍କ ଭିତରେ ସେ ଜାଣିଛନ୍ତି, ଏ ଡିଜାୟାର୍ଟା ରହିବା କଥା ନୁହେଁ କି ଇମ୍ପଲ୍ସ ବି ରହିବା କଥା ନୁହେଁ, କିନ୍ତୁ ସେମାନେ ତାକୁ ଯେମିତି ମାନେ କେୟାର ଜମା ଜମା ଧରନ୍ତି ନାହିଁ, ଠିକ୍ ସେଇଭଳିଆ ଡିସ୍କ୍ରିମିନେଟ୍ କରନ୍ତି, ଠିକ୍ ସେଇଭଳିଆ ଦେ ସୁଡ୍ ନଟ୍ ଡୁ, କରିବା ଉଚିତ ନୁହେଁ, ଇନ୍ ଦ ଫିଲ୍ଡ ଅଫ୍ ଦ ଇଣ୍ଟେଲେକ୍ଟ ନୋ ସଚ୍ କେୟାର ଇଜ୍ ଟେକେନ୍, ଭାଇଟାଲ ଯେତେବେଳେ ଜାଣୁଛନ୍ତି ଡିଜାୟାର୍ଟା, ଆପଣ ଜାଣୁଛନ୍ତି ଡିଜାୟାର୍ଟା ଭଲ ନୁହଁ, ଇମ୍ପଲ୍ସନ୍ଟା ଭଲ ନୁହଁ, ଠିକ୍ ସେଇଭଳିଆ ଭୁଲ ଏଠି ମଧ୍ୟ ଆପଣ ଦୋହରଉଛନ୍ତି, ଯାହାର ଧର୍ମ ହେଉଛି କ'ଣ ଫିଲ୍ଡ ମଧ୍ୟରେ ସେମାନେ ଜାଣିଛନ୍ତି ଏ କରିବା ଉଚିତ ନୁହେଁ, କିନ୍ତୁ ଦେ ଡୋଣ୍ଟ କେୟାର, ମୁଁ ତ କରିଛି ମୁଁ ତ ରଖୁଛି, ଅସୁବିଧା କ'ଣ ଅଛି, ତେଣୁ ମୁଁ ଯୋଗ ଆସୁଛି ମୋ ଫଲୋର ମାନେ ତାକୁ ଗ୍ରହଣ କର ଚାଲ, ସେମାନେ ସେମାନେ କନଫ୍ୟୁଜ୍ ମାନେ ଦେର୍ ଲିଷ୍ଟ କନ୍ସର୍ଣ୍ଣ ଲିଷ୍ଟ ୱରିଡ୍, ତାପରେ କହୁଛନ୍ତି କହୁଛନ୍ତି କ'ଣ ତାହେଲେ କେମିତି କ'ଣ ପରିବର୍ତ୍ତନ ହେବ, କେମିତି ବଦଳିବ, ଶ୍ରୀ ଅରବିନ୍ଦ କହୁଛନ୍ତି, ମେନ୍ ଆର୍ ସପୋଜ୍ ଟୁ ଫଲୋ ଦେୟାର ଇଣ୍ଟେଲେକ୍ଟ ଟୁ ହାଭ୍ ଦେ ଆଣ୍ଡ ଆସର୍ଟ ଦେୟାର ଓନ୍ ଆଇଡିଆଜ୍ ରାଇଟ୍ ଅର୍ ରଙ୍ଗ ୱିଦାଉଟ୍ ଏନି କଣ୍ଟ୍ରୋଲ ଆଣ୍ଡ ଦ ଇଣ୍ଟେଲେକ୍ଟ, କ'ଣ କହୁଛନ୍ତି ମେନ୍ ଆର୍ ସପୋଜ୍ ଟୁ ଫଲୋ ଦେୟାର ଇଣ୍ଟେଲେକ୍ଟ, ମଣିଷ ଆସିବ ସେମାନେ କ'ଣ କରିବେ ତାଙ୍କର ଇଣ୍ଟେଲେକ୍ଟକୁ ଫଲୋ କରିବେ, ଟୁ ଆସର୍ ଦେୟାର ଓନ୍ ଆଇଡିଆ ତାଙ୍କର ଆଇଡିଆକୁ ଦେଇକି ସେମାନେ ଯିବେ, ରାଇଟ୍ ମାନେ ସେମାନେ ଯୋଉ ଭୁଲ ହଉ ଠିକ୍ ନଉ ୱିଦାଉଟ୍ ଏନି କଣ୍ଟ୍ରୋଲ, କାରଣ ସେମାନେ ଜାଣିଛନ୍ତି ମୋ ବାପା ଯାହା କରୁଛନ୍ତି ସେ ସବୁ ଯାକ ଭୁଲ, ଭଲା ହେ ଭୁରା ହେ ଦେଶା ବି ହେ ମେରା ପତି ମେରା ଦେବତା ହେ, ତେଣୁ ସେ ଯାହା କହୁଛନ୍ତି ଯୋଉ ବାଟ ନେଉଛନ୍ତି ମୋର ହେଉଛି ସେଇ ବାଟ, ତେଣୁ ସେତେବେଳେ ଆପଣଙ୍କର ରିଜିନ୍ କିଛି ଆନାଲିସିସ୍ ଏସବୁ କାମ କରୁନି। ତାପରେ କହୁଛନ୍ତି ଦ ଇଣ୍ଟେଲେକ୍ଟ ଇଟ୍ ଇଜ୍ ସେଡ୍ ଇଜ୍ ଅ ମ୍ୟାନ୍ସ ହାଇଏଷ୍ଟ ଇନ୍ଷ୍ଟ୍ରୁମେଣ୍ଟ ଆଣ୍ଡ ମଷ୍ଟ ଥିଙ୍କ ଆଣ୍ଡ ଆକ୍ଟ ଆକର୍ଡିଂ ଟୁ ଇଟ୍ସ ଆଇଡିଆଜ୍, ସେ କହୁଛନ୍ତି କ'ଣ ଏଇ ଯୋଉ ଇଣ୍ଟେଲେକ୍ଟଟା ଯୋଉ କହୁଛନ୍ତି ଇଣ୍ଟେଲେକ୍ଟ ଇଣ୍ଟେଲେକ୍ଚୁଆଲ, ତେଣୁ ସେ ଯାହା କହୁଛନ୍ତି ସତ୍ୟ, ଯାହା ବାହାର କରିଛନ୍ତି ସତ୍ୟ, ଯାହା ଲେଖିଛନ୍ତି ସତ୍ୟ, ତାଙ୍କ ଆଇଡିଆ ହେଉଛି ସତ୍ୟ, ତେଣୁ ଆକର୍ଡିଂ ଟୁ ଇଟ୍ସ ଆଇଡିଆଜ୍ ତେଣୁ ତାକୁ ଧରିକି ଲୋକ ଫଲୋ କରୁଛନ୍ତି, ତାହେଲେ କହୁଛନ୍ତି ଶ୍ରୀଅରବିନ୍ଦ କହୁଛନ୍ତି ବଟ୍ ଇଟ୍ ଇଜ୍ ନଟ୍ ଟ୍ରୁ, ଏଟା କେବେ ବି କରିବେ ନାହିଁ, କେବେ ବି ସତ୍ୟ ନୁହେଁ, ତାହେଲେ ସତ୍ୟ କ'ଣ ମୁଁ କେମିତି କ'ଣ ଜାଣିବି, ଶ୍ରୀଅରବିନ୍ଦ ତାକୁ ବୁଝାଉଛନ୍ତି ଦ ଇଣ୍ଟେଲେକ୍ଟ ନିଡ୍ସ ଆନ୍ ଇନର୍ ଲାଇଟ୍ ଟୁ ଗାଇଡ୍, ଆପଣ ସିନା ଇନର୍ ଲାଇଟ୍କୁ ଜାଣିଲେଣି ସେମାନେ କ'ଣ ଜାଣିଛନ୍ତି,
ସେ ତାଙ୍କୁ ଲେଖି ଦେଇକି ଚାଲିଗଲେ, ଆୱାର୍ଡଟା ପାଇଗଲେ, ନୋବେଲ ପ୍ରାଇଜ୍ ପାଇଗଲେ, ଉଠିକି ଚାଲିଗଲେ, ସେମାନେ କ'ଣ ଯାଉଛନ୍ତି ଇନର ଲାଇଟ୍। ତେଣୁ ଏମିତି ଇଭିନ୍ ବି ମାଆଙ୍କର ଯେଉଁ ଡକ୍ଟରଙ୍କ ଉପରେ କହୁଛନ୍ତି, ଡକ୍ଟରଙ୍କର ଏକ୍ସପର୍ଟାଇଜ୍ ଅଛି, ଏକ୍ସପିରିଏନ୍ସ ଅଛି, ପାଠ ଅଛି, ସେମାନେ ରୋଗୀ କ୍ୟୁର୍ କରୁଛନ୍ତି। କିନ୍ତୁ ତା ସାଙ୍ଗରେ ଯଦି ଆଉ ଗୋଟେ ଜିନିଷ ଆଡ୍ ହେଇଯିବ, ତାହେଲେ ଗୋଟେ ଡିଭାଇନ୍ ମିରାକଲ୍ ହବ। ସେଇଟା ହେଉଛି କ'ଣ ନା ଡିଭାଇନ୍ ଗ୍ରେସ୍, ତାଙ୍କର ଏକ୍ସପର୍ଟାଇଜ୍, ଏକ୍ସପିରିଏନ୍ସ, ଆଉ କ'ଣ ହେଉଛି ନା ତାଙ୍କର ଏଜୁକେସନ୍, ତାରି ଭିତରେ ଯଦି ଡିଭାଇନ୍ ଗ୍ରେସ୍ଟା ଇଣ୍ଟରମିକ୍ସ ହେଇଗଲା, ତାହେଲେ ଦେର୍ ୱିଲ୍ ବି ଏ ମିରାକଲ୍। ଠିକ ଏଇଭଳିଆ ସେଭଳିଆ ଅବସ୍ଥା କରୁଛନ୍ତି, ଆମେ ଯାହାକୁ ଗ୍ରହଣ କରିଛୁ, ଆମକୁ ଯିଏ ଫଲୋ କରୁଛନ୍ତି ତାକୁ ଗ୍ରହଣ କରିବା ପାଇଁ, ଶ୍ରୀ ଅରବିନ୍ଦ କହୁଛନ୍ତି ଟୋଟାଲି ନୋ। ଗୋଟିଏ ୱାର୍ଡ ଦୁଇ ତିନିଟା ଦୁଇଟା ଶବ୍ଦରେ କହୁଛନ୍ତି ନୋ, ଦିସ୍ ଇଜ୍ ନଟ୍ ଟ୍ରୁ, କିନ୍ତୁ ଏହା କେବେ ସତ୍ୟ ନୁହେଁ। ତାହେଲେ ସତ୍ୟଟା ହେଉଛି କ'ଣ? ଦ ଇଣ୍ଟେଲେକ୍ଟ ନିଡ୍ସ ଆନ୍ ଇନର ଲାଇଟ୍ ଟୁ ଗାଇଡ୍। ଇଣ୍ଟେଲେକ୍ଟର ଆବଶ୍ୟକତା ହେଉଛି କ'ଣ କରିବ ନା ଆନ୍ ଇନର ଲାଇଟ୍ ଟୁ ଗାଇଡ୍। ଗୋଟେ ଇନର ଲାଇଟ୍, ଅନ୍ତର ଜ୍ୟୋତି ଅଛି, ଯିଏକି ଆପଣଙ୍କୁ କ'ଣ କରିବ ନା ଗାଇଡ୍ କରି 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 ନବା ଆରମ୍ଭ କରିବ। ଚେକ୍ ଆଣ୍ଡ କଣ୍ଟ୍ରୋଲ ତିନିଟା ଜିନିଷ କରିବ। ଗୋଟେ ଇନର ଲାଇଟ୍ ତାର ତିନିଟା କାମ ହେଉଛି, ପ୍ରଥମ ଜିନିଷ ହେଉଛି କ'ଣ ନା ଟୁ ଗାଇଡ୍, ସେକେଣ୍ଡ ହେଉଛି ଟୁ ଚେକ୍, ଥାର୍ଡ ଇଜ୍ ଟୁ କଣ୍ଟ୍ରୋଲ। ତେଣୁ ତାକୁ କରିବ କିଏ ସେ ନା ଇନର ଲାଇଟ୍, କାହାକୁ? ଇଣ୍ଟେଲେକ୍ଟକୁ। ତାପରେ କହୁଛନ୍ତି ଯଦି କରିବ କଣ୍ଟ୍ରୋଲ ଇଟ୍, ଆଜ୍ କ୍ୱାଇଟ୍ ଆଜ୍ ମଟ୍ ମତ୍ ଦ ଭାଇଟାଲ, ଭାଇଟାଲକୁ ଯେମିତି କଣ୍ଟ୍ରୋଲ କରାଯାଉଛି, ଏଠି ସେମିତି ମେଣ୍ଟାଲ ଆକ୍ଟିଭିଟି ଯାହାକୁ କହୁଛନ୍ତି ଇଣ୍ଟେଲେକ୍ଟ, ସେଇଭଳିଆ କଣ୍ଟ୍ରୋଲ ଦେର୍ ଇଜ୍ ସମଥିଂ ଆବୋଭ୍ ଦ ଇଣ୍ଟେଲେକ୍ଟ ବୁଝେଇବାକୁ। ଆମ ଭିତରେ ଯଦି ଅହଙ୍କାର ଥାଏ, ଆମକୁ ମଧ୍ୟ ବୁଝିବାକୁ ପଡିବ, ଜାଣିବାକୁ ପଡିବ, ଦେର୍ ଇଜ୍ ସମଥିଂ ଆବୋଭ୍ ଦ ଇଣ୍ଟେଲେକ୍ଟ ହୁଇଚ୍ ହାଜ୍ ଟୁ ଡିସ୍କଭର୍ ଦଣ୍ଡ ଦ ଇଣ୍ଟେଲେକ୍ଟ ସୁଡ୍ ବି ଓନ୍ଲି ଆନ୍ କ'ଣ କହୁଛନ୍ତି ଇଣ୍ଟରମିଡିଆରି ଫର୍ ଦ ଆକ୍ସନ୍ ଅଫ୍ ଦ ସୋର୍ସ ଅଫ୍ ଟ୍ରୁ ନଲେଜ୍। ସରେଣ୍ଡର ଯୋଉ ଆପଣ ଏବେ ଯୋଉ କହୁଛନ୍ତି ସରେଣ୍ଡର, ଇଣ୍ଟେଲେକ୍ଟକୁ ବୁଝିବାକୁ ପଡିବ ଯେ ମୁଁ କିଛି ନାହିଁ, କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ପୂର୍ବରୁ ଯେମିତି ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବାକୁ ଆସିଛି, ବର୍ତ୍ତମାନ ଅର୍ଜୁନଙ୍କୁ ବୁଝିବାକୁ ପଡିବ ଯେ ତୁ ହଉଛୁ ନିମିତ୍ତ ମାତ୍ର ହେଇଯା। ସେତେବେଳେ ସେ କହିବ କ'ଣ ନା ଯଥା ନିଯୁକ୍ତସ୍ମି ତଥା କରମି। ତେଣୁ ଏଠି ସେଇ ସେଇଭଳି ଶବ୍ଦଟା ଶ୍ରୀ ଅରବିନ୍ଦ ପ୍ରମଳ ବେକାର ଭାବରେ ୟୁଜ୍ କରୁଛନ୍ତି। ଦେଖନ୍ତି ଏ ଶବ୍ଦଟା ଯାହା କହିଲି ତାର କ'ଣ, ଦେର୍ ଇଜ୍ ସମଥିଂ ଆବୋଭ୍ ଦ ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଟର ଉର୍ଦ୍ଧ୍ୱରେ କିଛି ରହିଛି। ଦେର୍ ଇଜ୍ ସମଥିଂ ଆବୋଭ୍ ଦ ଇଣ୍ଟେଲେକ୍ଟ ଯାହାର କାମ ହେଉଛି କ'ଣ, ହୁଇଚ୍ ହାଜ୍ ଟୁ ମ୍ୟାନ୍ ହାଜ୍ ଟୁ ଡିସ୍କଭର। ଇଣ୍ଟେଲେକ୍ଟର ଉର୍ଦ୍ଧ୍ୱରେ କିଛି ଅଛି, ତେଣୁ କ'ଣ ହେଉଛି ନା ତାକୁ ନିଜକୁ ଡିସ୍କଭର କରିବାକୁ ପଡିବ ଯୋଉଟା ଉପରେ ଅଛି। ଆଣ୍ଡ ଦ ଇଣ୍ଟେଲେକ୍ଟ ସୁଡ୍ ଓନ୍ଲି ବି ଆନ୍ ଇଣ୍ଟରମିଡିଆରି। ଇଣ୍ଟେଲେକ୍ଟ ହେଉଛି ଗୋଟିଏ ମଧ୍ୟବର୍ତ୍ତୀକାଳୀନ ଯୁଗ, ଗୋଟିଏ ସଂଯୋଗକାରୀ, ଗୋଟିଏ ଯୋଗସୂତ୍ରକାରୀ ଫର୍ ଦ ଆକ୍ସନ୍ ଅଫ୍ ଦ ସୋର୍ସ ଅଫ୍ ଦ ଟ୍ରୁ ନଲେଜ୍। ଟ୍ରୁ ନଲେଜ୍ର କାର୍ଯ୍ୟକାରିତା କରିବା ହବା ପାଇଁ ଏବଂ ସିଏ କାମ କରିବା ପାଇଁ, ତେଣୁ ଏଠି କ'ଣ କରିବ ନା ଏଇ ଯୋଉ ଇଣ୍ଟେଲେକ୍ଟଟା କେବଳ ଗୋଟିଏ ମଧ୍ୟବର୍ତ୍ତୀ ବା ଯୋଗଶକ୍ତିକାରୀ ସାରି ଗୋଟେ କନେକ୍ଟିଂ ଲିଙ୍କ ଇଣ୍ଟରମିଡିଆରି ଭାବରେ କାମ କରିବ, ସିଏ ସବୁକିଛି ନୁହେଁ। ଯଦି ଆମେ ତାକୁ ଛାଡି ଦେଇକରି, ଯିଏ ଆପଣଙ୍କୁ ନେଇକରି କ'ଣ କରିବ, ଗାଡ଼ି ବସ୍ଟା ନେଇକରି ଆପଣଙ୍କୁ ନେଇକରି ଛାଡ଼ିଦେବ, ଗୋଟିଏ ଗାଇଡ୍ ନେଇଯିବ, ନେଇକରି ଆପଣଙ୍କୁ ବୁଲେଇକିରି ଆଣିବ, ଗାଇଡ୍ କହିବ ମୁଁ ବୁଲେଇକି ନଉଛି, ମୁଁ ନୁହଁ, ମୁଁ ହେଉଛି କ୍ରିଏଟର, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ ଚିନ୍ତା କରିବା କଥା, ଭଗବାନଙ୍କୁ ଭୁଲି ଯାଇକରି ଯଦି ଆମେ କ'ଣ କରିବା, ମନ ଭିତରେ ରହିବା, ପ୍ରାଣ ଭିତରେ ରହିବା, ଭଗବାନଙ୍କ ପାଖକୁ ଯିବା ଛାଡ଼ିକିରି କ'ଣ କରିବା, ଆମେ ଯୋଉ ଇଣ୍ଟେଲେକ୍ଟକୁ ନେଇକରି ବୁଲୁଛୁ, ଆମ ଭଳିଆ ହତଭାଗା ସବୁ ଯିଏ ବୁଲୁଛୁ, ନା ଆମେ ଭଗବାନଙ୍କୁ ପାଇଛୁ ନା ଆମେ ଭଗବାନଙ୍କୁ, ବରଂ ମଝିରେ ବସିକିରି କ୍ଲେମ୍ କରୁଛୁ ଆମେ ହେଉଛୁ ସବୁକିଛି ଜାଣିଛୁ, ମାଆଙ୍କ ପାଖକୁ ଯିବା ଦରକାର ନାହିଁ, ପ୍ରଭୁଙ୍କୁ ପଢିବା ଦରକାର ନାହିଁ, ଆମକୁ ପଢ। ତେଣୁ ସେତେବେଳେ ମୁଁ ତ ବୁଡ଼ି ସାରିଛି, ଆରେ ମୁଁ ତ ବୁଡ଼ି ଗଲି ଗଲି ଗଲା ଗୋଟେ ଲୋକ ଗଲା ଗଲା, ଗୋଟେ ଦୁନିଆଟାକୁ ବୁଡ଼େଇବାରେ ମୁଁ ସହାୟତା କରୁଛି। ଯେଉଁମାନେ ସରଳମତି ଲୋକମାନେ, ଆପଣମାନଙ୍କ ଭଳି ସାଧାରଣ ଲୋକମାନେ ଯିବାକୁ ମଧ୍ୟ ହେଉଛନ୍ତି ଆଗକୁ ଯାଇପାରୁନାହାନ୍ତି। ସମୟ ହେଇଆସୁଛି, ଆଉ ମାତ୍ର 2 ମିନିଟ୍ ଅଛି ଆମ ପାଖରେ, ଅଳ୍ପ କିଛି ପଢିବା, କାଲିକି ଆମେ ଦେଖିବା। ତେଣୁ କ'ଣ କହୁଛନ୍ତି, ଦେର୍ ଇଜ୍ ନୋ ରିଜିନ୍ ହ୍ୱାଇ ୱାନ୍ ସୁଡ୍ ନଟ୍ ରିସିଭ୍ ଥ୍ରୁ ଦ ଥିଙ୍କିଂ ମାଇଣ୍ଡ। ତାପରେ ପଚାରୁଛନ୍ତି, କେହି ଜଣେ ପଚାରୁଛନ୍ତି, କୋଶ୍ଚିନ୍ଟା ପଚାରୁଛନ୍ତି, ଥିଙ୍କିଂ ମାଇଣ୍ଡ ଦ୍ୱାରା କ'ଣ ରିସେପ୍ଟିଭିଟି ଆସିବନି? ହବ, ଶ୍ରୀ ଅରବିନ୍ଦ କାହାକୁ ମନା କରିନାହାନ୍ତି, ଶ୍ରୀ ଅରବିନ୍ଦ ପଢିବେ, ବଡ଼ ଇଣ୍ଟରେଷ୍ଟିଂ ଲାଗିବ। ଯଦି ମାନେ ସେଇଭଳିଆ ଫାଷ୍ଟ ହେବେ, ଗୋଟେ ବିଶାଳକୁ ହବା ପାଇଁ ଆପଣ କ'ଣ କରିବେ? ତୃତୀୟ ପ୍ରଥମ ଶ୍ରେଣୀ ମୁଁ ଏଲକେଜି ୟୁକେଜି ସିନା ପଢୁଛି, ମୋତେ ବାପା ମା ବୁଝେଇ ଦେବେ, କିନ୍ତୁ PhD ଡିଲିଟ୍ ଯେତେବେଳେ ମୁଁ ରିସର୍ଚ୍ଚ କରିବାକୁ ଯିବି, ସେତେବେଳେ କ'ଣ କରିବି? ସେଇଭଳିଆ ଚିନ୍ତା ଚେତନା ନାହିଁ, ସେଇ କନସିୟସ୍ ନେଇକରି ମୋତେ ଯିବାକୁ ପଡିବ ନା। ତେଣୁ ମୁଁ ଭଗବାନଙ୍କୁ କହିଲେ, ଭଗବାନଙ୍କୁ ମା, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମ ମେସେଜ୍ କହିଛି ଯେ ଭଗବାନଙ୍କୁ ଯେତେବେଳେ ମୁଁ ଜାଣିବାକୁ ବୁଝିବାକୁ ଚାହିଁବି, ତାହେଲେ କ'ଣ ହବ ନା ମୋତେ ସେ ଭଗବାନ ହବା ପାଇଁ ପଡ଼ିବ। ତେଣୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ କ'ଣ କରିବାକୁ ପଡିବ? ଦେର୍ ଇଜ୍ ନୋ ରିଜ୍, ସେ ଏତେ ବିଶାଳ ଜିନିଷ, ଶ୍ରୀ ଅରବିନ୍ଦକୁ ପଢିବି, ମାଆଙ୍କୁ ପଢିବି, ତେଣୁ ମୁଁ ତ ବିଶାଳ ହବା ପାଇଁ ପଡିବ, କାରଣ ମୁଁ ଯାଉନି ଯେ ଅ ଆ ପଢିବା ପାଇଁ ଯାଉନାହାନ୍ତି, କି ସେକ୍ସପିୟରଙ୍କର ଗପ ପଢିବାକୁ ମୁଁ ଯାଉନାହିଁ, ମୁଁ କ'ଣ ପଢିବାକୁ ଯାଉଛି?
ସିଏ ସେକ୍ସପିୟରଙ୍କ ଗପ ପଢିଦେଲେ ଭଲ ଲାଗିବ, ତାଙ୍କୁ ପଢି ଦେଇ ସାରିଲା ପରେ ମିରିଣ୍ଡା ପଢିବେ, ଟେମ୍ପେଷ୍ଟ ପଢିବେ, ଏସବୁ ପଢି ସାରିଲା ପରେ ଆପଣଙ୍କୁ ହବ କେମିତି ଫାର୍ଷ୍ଟ କ୍ଲାସ ପାଇବେ, ସେଇ ହେଉଛି କଥା। କିନ୍ତୁ ଆପଣ ସାବିତ୍ରୀ ପଢୁନାହାନ୍ତି ବସିକିରି କ'ଣ, ଗୋଟେ PhD କରୁନାହାନ୍ତି ଯେ ଦୁଇଟା ତିନିଟା ପ୍ରମୋସନ ପାଇବା ପାଇଁ, ଆପଣ ସାବିତ୍ରୀ ପଢୁଛନ୍ତି ସୁପରମ୍ୟାନ ହବା ପାଇଁ। ତେଣୁ ସେଥିପାଇଁ ଯଦି ମୋର ଶକ୍ତି ନାହିଁ, ଯଦି ମୋର ସେଥିରେ କିଛି କିଛି ପ୍ରୋବ୍ଲେମ ଅଛି, ତାହେଲେ ମୋତେ ହବା ପାଇଁ ଯଦି ପ୍ରୋବ୍ଲେମ ନାହିଁ, ତାହେଲେ ତ ମା ଶ୍ରୀ ମୋ ପାଖରେ ଅଛନ୍ତି, ସେ କରିଦେବା। ସେଇଥିପାଇଁ ତ ସେ ଆସିଲେ, ଟୁ ରେଜ୍ ଦ ୱାର୍ଲ୍ଡ ଟୁ ଗଡ୍ ଇନ୍ ଡେଥଲେସ୍ ଲାଇଟ୍, ଟୁ ବ୍ରିଙ୍ଗ ଗଡ୍ ଡାଉନ୍ ଟୁ ଦ ୱାର୍ଲ୍ଡ ଅନ୍ ଆର୍ଥ ୱି କେମ୍, ଆସିଲୁ ଟୁ ଚେଞ୍ଜ ଦ ଅର୍ଥଲି ଲାଇଫ୍ ଟୁ ଲାଇଫ୍ ଡିଭାଇନ୍। ତା ତ କରିବା ପାଇଁ ଆମେ ଆସିଛୁ, ତୋରି ପାଖରେ ଅଛୁ, ତତେ ଧରିଛୁ, ଦେଖି ଦେଇଗଲୁ, ସାଧନା କରୁଛୁ, ସାଧନା ଶିଖୁ, ତୋ ପାଖେ ପାଖେ ଅଛୁ, କୁଆଡେ ଛାଡି ଯାଉନୁ। ଆଉ ସବୁ ଯାକ ଛାଡି ଦେଇକି ଯଦି ଆପଣ କ'ଣ କରିବେ, ଯୋଉ ହ୍ୟୁମାନ ଯୋଉମାନେ ଇଣ୍ଟେଲେକ୍ଚୁଆଲ ବୁଲୁଛନ୍ତି ତାଙ୍କ ପଛରେ ଯଦି ଆମେ ଗୋଡ଼େଇବା, ସିଏ କ'ଣ ଜାଣିଛନ୍ତି, ତାକୁ କ'ଣ ବୁଝୁଛନ୍ତି ଏହା? ତେଣୁ ପ୍ରଭୁଙ୍କୁ ଡାକିବା ଜାଣିବା। ତେଣୁ କହୁଛନ୍ତି ସମୟ ହେଉଛନ୍ତି, ୱାନ୍ ସୁଡ୍ ନଟ୍ ରିସିଭ, ପଚାରୁଛନ୍ତି ହ୍ୱାଇ ୱାନ୍ ସୁଡ୍ ନଟ୍ ରିସିଭ ଥ୍ରୁ ଦ ଥିଙ୍କିଂ ମାଇଣ୍ଡ ଆଜ୍ ୱାନ୍ ରିସିଭ ଥ୍ରୁ ଦ ଭାଇଟାଲ ଇମୋସନାଲ ଆଣ୍ଡ ଦ ବଡି। ଯେମିତି ଭାଇଟାଲ ଇମୋସନାଲ ଆଉ ବଡି ଭିତରେ ଆଣୁଛି, ସେମିତି ମାଇଣ୍ଡ ଦ୍ୱାରା ମଧ୍ୟ ଥିଙ୍କିଂ ମାଇଣ୍ଡ ଭିତରେ ଆସିବେ, ତାପରେ ଥିଙ୍କିଂ ବିଷୟରେ ଲେଖୁଛନ୍ତି, ଦ ଥିଙ୍କିଂ ମାଇଣ୍ଡ ଇଜ କ୍ୟାପାବୁଲ ଅଫ୍ ରିସିଭିଂ, ଥିଙ୍କିଂ ମାଇଣ୍ଡ ଇଜ କ୍ୟାପାବୁଲ ଅଫ୍ ରିସିଭିଂ, ସମର୍ଥ ଗ୍ରହଣ କରିବା ଅଛି। ଦିଜ୍ ଆର୍ ଆଣ୍ଡ ସିନ୍ସ ଇଟ୍ ହାଜ୍ ଟୁ ବି ଟ୍ରାନ୍ସଫର୍ମଡ୍, ଇଟ୍ ହାଜ୍ ଟୁ ବି ଟ୍ରାନ୍ସଫର୍ମ, ତା ରୂପାନ୍ତର ଦରକାର, ତାକୁ ରୂପାନ୍ତରିତ ହବାକୁ ପଡିବ। ଆଜ୍ ୱେଲ୍ ଆଜ୍ ଦ ରେଷ୍ଟ, ରେଷ୍ଟ ମାନେ ଏଇ ଯୋଉ ମନ ପ୍ରାଣ ଶରୀର ଯୋଉ ତିନିଟା କଥା କହିଲେ, କୋଉଟା ଯାହାକୁ ଯେମିତି ଆପଣଙ୍କୁ କହିଲେ ଭାଇଟାଲ ଇମୋସନାଲ ଆଉ ବଡି, ସେ ଯୋଉ ତିନିଟା କଥା ଯେମିତି କହିଲେ ଠିକ ସେଇଭଳିଆ କଥା କହୁଛନ୍ତି, ସେ ତାଙ୍କରି ଭଳି ଆକୁ କ'ଣ କରିବ ନା ରୂପାନ୍ତରିତ ହବାକୁ ପଡିବ। ଇଟ୍ ମଷ୍ଟ ବି ଟ୍ରେଣ୍ଡ ଟୁ ରିସିଭ, ତାକୁ ଟ୍ରେନିଂ ଦେବାକୁ ପଡିବ, କ'ଣ ପାଇଁ, ଟୁ ରିସିଭ, ଗ୍ରହଣଶୀଳତା ବଢ଼େଇବା ପାଇଁ, ଗ୍ରହଣଶୀଳ କରିବା ପାଇଁ। ଆଣ୍ଡ ଅଦରୱାଇଜ ନୋ ଟ୍ରାନ୍ସଫର୍ମେସନ ଅଫ୍ କୁଡ୍ ଟେକ୍ ପ୍ଲେସ୍, ଯେପର୍ଯ୍ୟନ୍ତ ରୂପାନ୍ତର ଯେପର୍ଯ୍ୟନ୍ତ ସେମାନେ ବଦଳି ନାହାନ୍ତି, ତାଙ୍କୁ ଟ୍ରେଣ୍ଡ କରାଯାଇନି, ସେମାନେ ଯେପର୍ଯ୍ୟନ୍ତ କାପାବଲ ଗ୍ରହଣଶୀଳତା ବଢି ନାହିଁ, ସେ ପର୍ଯ୍ୟନ୍ତ କ'ଣ ହେଉଛି ନା ରୂପାନ୍ତର ସମ୍ଭବ ନୁହେଁ। ଆଜିର ସମୟର ଇସାରା ଆମକୁ ଏଇଠି ରହିବାକୁ ପଡିବ, ଆସନ୍ତାକାଲି ଦେଖା ହେବା। ବନ୍ଦେ ମାତରମ୍। ଭାଇ ବହୁତ ସୁନ୍ଦର ଭାବରେ ଡିସ୍କସନ କଲେ, ବହୁତ ସୁନ୍ଦର, ଅତି ଚମତ୍କାର, ଆତ୍ମାର ତୃପ୍ତି ମିଳିଯାଉଛି। ଭାଇଙ୍କ ପାଇଁ ଜଷ୍ଟ ଗୋଟେ କହୁଛି, ସ୍ୱୟଂ